नमस्कार फ्रेंड्स मुझे स्वागत करम चेल आउ गोटे नुआ पॉडकास्ट आम एपिसोड को असम ओडिया को आम सा महान ज्योतिर्विद अच्छा प्रभात ज्योतिष अच्छा दशहरा आम दस दिन रोज ता विषय भी कथा आउ गोटे मेन जिनस ज्योतिर्विद जिनस एक्चुअली कौन आम इफेक्ट लाइफ उपर इफेक्ट कौन पकाए केमी जन्म रु नहीं कि मृत्यु पर्यटन आम सा जड़ित होती साइंस भी कथा लॉजिक उपर भी कथा सब डिटेल्स आम प्रभात ज्योतिष सारे आलोचना कर लास्ट पर्यटन देखूँ जबरदस्त पॉडकास्ट देखा पाए आगे चैनल को सब्सक्राइब करूँ मतामत देखा जमी न भूल नमस्कार आज्ञा नमस्कार आपके प्रथम नाटा कह दिखाँ पूरा नाटा तापर आम स्टार्ट करवा मो नाम प्रभा ज्योतिष बालियंता आज्ञा आपणकर जदि कह के वर्ष हो ज्योतिर्विद्यार्थ कह इनवल्व हाँ के वर्ष हो उत्कल ज्योतिष विद्या आज्ञा यह हूँ आम वंशानुक्रमिक पारंपरिक कौलिक वृत्तिगत विद्या कूल विद्या जी कूल विद्या जहाँ कहते अर्थात ओडिशा राज्य आम जाति ज्योतिष आमर खाता कागज पत्र रेकर्ड रही तेनालीराम ज्योतिष वंशर और ज्योतिष जाति आम वृत्तिक धर्म हूँ ज्योतिष विद्या कर आपणकर कह मैंने यहाँ जो कहले कूल विद्या को लेकिन आपने आपंकर एक्चुअली इंटरेस्ट था ये जिनस ना ना मुझे विषय में आग को बढ़ी शुणु जी जो वंशरे जन्मगत होता है धरतु आम उत्कल बढ़े ठू आरंभ करी बारिक ठू आरंभ कर ब्राह्मण ठू आरंभ कर ज्योतिष ठू आरंभ करते सब गोटे वृत्तिगत जाति अच्छा से कौलिक धरतु ब्राह्मण कौलिक वृत्ति ब्राह्मण कर्म करवा ज्योतिषर कौलिक वृत्ति ज्योतिष विद्या कर चलवा बारिकर कौलिक वृत्ति चुट्टी काटा बढ़ईर कौलिक वृत्ति कारपेटर काठ काटा ये सब जमी गोटे स्वतंत्र कौलिक वृत्तिगत विद्या अच्छी सेमती मोर कौलिक वृत्ति हूँ ज्योतिष विद्या आउ आपर जी कह आज कौटना कौट कह आप इंटरेस्ट भी थिला सेटा हूँ ईश्वर वरदान ज्योतिष कूल में जन्मलाभ करी समस्ते ज्योतिष विद्या करें बोली कहटा से ठीक नुहे कि भगवान आशीर्वाद हम से ज्योतिष विद्या कर आमर यही वर्ष जो कह प्राय लोक कौन दोमासिया एक्चुअली मैंने एवं डेट्रु मैं दशहरा स्टार्ट कथा किंतु दशहरा डेरी स्टार्ट है दशहर आमर जो अच्छी जो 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 राशि लोक मान जो बारटा राशि लोक मैंने अच्छा तर कहार भल अच्छी खराब अच्छी आउ कौ प्रतिकार सब जिन रही जमी से आप्लाय कले कौन से मन में कहार कष्ट शांति आसो दुर्गा माँ का जो आगमन शांति आसो समस्त खुशी हे आउटना कौटी जमी इम्प्रुवमेंट इम्प्रुवमेंट करने छोटमोट प्रतिकार भी आम जानापी चाहिए आप देखो आर्यवर्त पुण्यमी भारतवर्ष ये वेद संस्कृति धर्मांतर राष्ट्र भारत वेद को छाड़ी हिंदू मैंने रही पारे ना हिंदू मानकर सनातन धर्म जन्मलाभ करते हिंदू मानकर समस्त क्रियाकर्म वैदिक शास्त्र अंतर्भुक्त से मानकर नित्य व्यवहार्य क्रियाकर्म सब सबुजाक वेदर अंतर्भुक्त तेणु से मैंने धर्म विश्वासी आध्यात्मिक विश्वासी चेतना विश्वासी देवता विश्वासी एवं देवता प्रति पूजा भक्तिर मध्य विश्वास तेणु देवता वैदिक आर्यवर्त पुण्य भारतवर्ष देवता विश्वासी से समस्ते सनातन धर्म हिंदू मैंने देखित आम दशहरा जो कह दशहरा बर्तमान आमर प्रथम नहीं दशमी पर्यंत विजया दशमी पर्यंत जो ग्रहर चलन रही बर्तमान सब राशि बर्तमान केमती कौन रही कहार भल आसो कह खराब आसो आउ कहार बर्तमान उन्नति हबार टाइम आसी जाइए आउ कह सतर्क रहा पड़ो कौ कौ राशि मान को प्रतिकार कौन सब रही से विषय टे से सब परिस्थिति राशिचक्र को लेकिन सब बड़े गणना कर बर्तमान आम कौन सी गोटे राशि फलाफल प्रकाश कले ज्योतिषशास्त्र साहय ना पड़ता है बिना ज्योतिषशास्त्र बिना राशिफल प्रकाश करवा असंभव बर्तमान आम देखा ज्योतिषशास्त्र आम एठ प्रथम ज्योतिषशास्त्र विषय जानवाक प्रथम ब्रह्मांड विषय जानवा आवश्यकता होता है ब्रह्मांड अर्थ कौन ब्रह्मांड किए किए अच्छा ब्रह्मांड में कौन घटू एवं ब्रह्मांड को लेकिन ज्योतिषशास्त्र परिकल्पना करा जाए अर्थात ज्योतिषशास्त्रटा
ଆମେ ଯେଉଁ ପୃଥିବୀରେ ଅଧିବାସୀ, ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଆମେ ପୃଥିବୀର ଅଧିବାସୀ। ଏ ପୃଥିବୀରେ ଅଧିବାସୀ ହୋଇକି ଆମେ ଜ୍ୟୋତିଷଶାସ୍ତ୍ର ଗଣନା କରୁଛୁ। ଆପଣ ଜାଣିଥିବ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଗ୍ରହମାନେ ପରିକ୍ରମଣ କରନ୍ତି ଏବଂ ପ୍ରତ୍ୟେକ ଗ୍ରହମାନେ ସେମାନଙ୍କର ଏକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ କକ୍ଷ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରନ୍ତି। ସବୁ ଗ୍ରହମାନଙ୍କର ଦିବାରାତ୍ର ସମାନ ନୁହେଁ କି ସବୁ ଗ୍ରହମାନଙ୍କର ବର୍ଷ ମଧ୍ୟ ସମାନ ନୁହେଁ। ପୃଥିବୀର ବର୍ଷ, ବୁଦ୍ଧଙ୍କର ବର୍ଷ, ମଙ୍ଗଳଙ୍କର ବର୍ଷ, ବୃହସ୍ପତିଙ୍କର ବର୍ଷ, ଶନିଶ୍ୱରଙ୍କର ବର୍ଷ, ଏସବୁ ପ୍ରକାର ଭେଦରେ ଭିନ୍ନ ଭିନ୍ନ, କାହିଁକି ସମସ୍ତଙ୍କ କକ୍ଷପଥ ମଧ୍ୟ ସମାନ ନାହିଁ। ତେଣୁ ଯିଏ ଯେଭଳିକି ଆମେ ପୃଥିବୀ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କଲାବେଳେ ସୂର୍ଯ୍ୟଙ୍କର ପାଖରୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ବାହାରି ପରବର୍ତ୍ତୀ ସେହି ବିନ୍ଦୁରେ ପହଞ୍ଚିବା ପାଇଁକି ପୃଥିବୀ ଯେଭଳି 365 ଦିନ 6 ଘଣ୍ଟା ସମୟ ନେଉଛି, ସେମିତି ଅନ୍ୟ ଗ୍ରହମାନେ ମଧ୍ୟ ପରିକ୍ରମଣ କଲାବେଳେ ସେମାନଙ୍କ ନିର୍ଦ୍ଦିଷ୍ଟ ଗୋଟେ ବର୍ଷ ବି ରହିଛି, ସମୟ ନିର୍ଦ୍ଦିଷ୍ଟ। ଆଜ୍ଞା, ତେଣୁ ପୃଥିବୀର କକ୍ଷପଥରେ ପୃଥିବୀ ଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କଲେ ତାଙ୍କୁ 365 ଦିନ 6 ଘଣ୍ଟା ସମୟ ଲାଗେ। ଏବଂ ପୃଥିବୀର ଆଉ ଗୋଟେ ମଧ୍ୟ ଧର୍ମ ଅଛି, ପୃଥିବୀ ସୂର୍ଯ୍ୟଙ୍କୁ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରିବା ସହିତ ନିଜେ ନିଜର ଅକ୍ଷପଥରେ 24 ଘଣ୍ଟା ଥରେ ବୁଲୁଛି। ପୃଥିବୀ ଏକ ବିନ୍ଦୁରୁ ବାହାରି କକ୍ଷପଥରେ ଅପର ଏକ ବିନ୍ଦୁରେ ପହଞ୍ଚିବା ପାଇଁ 24 ଘଣ୍ଟା ସମୟ ନେଉଛି। ଠିକ୍ ସେହିଭଳି ଆମ ପୃଥିବୀକୁ, ଆମର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଉପଗ୍ରହ ଅଛି ଯାହାକି ଆମେ ଚନ୍ଦ୍ର ବୋଲି କହୁଛୁ। ସେ ଚନ୍ଦ୍ରଙ୍କୁ ଆମ ପୃଥିବୀକୁ ପରିକ୍ରମ କଲାବେଳେ 29 ଦିନ 6 ଘଣ୍ଟା ସମୟ ନେଉଛନ୍ତି। ତେବେ ଯଦି ମାସକ 30 ଦିନ ହୁଏ, ଚନ୍ଦ୍ର 29 ଦିନ 6 ଘଣ୍ଟା ଥରେ ପୃଥିବୀକୁ ପରିକ୍ରମ କରନ୍ତି, ଆଉ 18 ଘଣ୍ଟା ବଳି ପଡ଼ୁଛି। ତ ଏଇଭଳି 18 ଘଣ୍ଟା ରୂପରେ ବର୍ଷ ବର୍ଷ ମଧ୍ୟ 2 ବର୍ଷ 8 ମାସ ଥରେ ମଳ ମାସ ପଡ଼ିଯାଉଛି, ଏହାକୁ ଅଧିମାସ କୁହାଯାଏ, ଅଧିମାସ ବି କୁହାଯାଏ। ଆମର ବର୍ତ୍ତମାନ ଯଦି କହିବା ଦଶହରା ଆଉ କିଛି ଦିନ ଭିତରେ ଆସିବ ଭାରି, ଆପଣ ମାନେ କ'ଣ ସଜେଷ୍ଟ କରିବେ? ମାନେ କେଉଁ ଲୋକ ଯଦି ପ୍ରଥମ ରାଶି ଚକ୍ରର ପ୍ରଥମ ଦେଖିକି ଆସିବା, ମେଷ ରାଶିଠୁ ଆରମ୍ଭ ହୋଇ ମୀନ ରାଶି ପର୍ଯ୍ୟନ୍ତ ଟିକେ ଆମର ଗୋଟେ ଛୋଟିଆ ବ୍ରିଫ୍ ଲୋକ ମାନେ ଦେଇଦିଅନ୍ତୁ ଲୋକମାନେ, ଯେ ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ସମସ୍ତଙ୍କର ଏଇ ମାସରେ ଥିବା ଦଶହରାରେ କେମିତି କ'ଣ ରହିଛି, ଆଉ ସମସ୍ତଙ୍କର ଆଶା ସବୁ ଆକ୍ଚୁଆଲି ପୂରଣ ହେବ ନା ନାହିଁ ଦଶହରା ମାସ? ଆଚ୍ଛା ଆଚ୍ଛା, ତେବେ ଆସନ୍ତୁ ଚଳିତ ଶାରଦୀୟ ଦୁର୍ଗାପୂଜା ଦଶହରା ପବିତ୍ର ଦଶହରା ଉପଲକ୍ଷେ ଆମେ କିଞ୍ଚିତ ଭାବରେ 12 ରାଶିମାନଙ୍କ ଶୁଭାଶୁଭ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା ପାଇଁ ଆପଣ ଅନୁରୋଧ କରୁଛନ୍ତି, ଠିକ୍ ଅଛି, କିଞ୍ଚିତ ମାତ୍ରାରେ ପ୍ରକାଶ କରିବା ନିଶ୍ଚିତ। ତେବେ ଆପଣ ଜାଣିଥିବେ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନେ ଯେଉଁ କକ୍ଷପଥରେ ପରିକ୍ରମଣ କରନ୍ତି ବା ସୌରକକ୍ଷର ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ଶାରଦୀୟ ଦୁର୍ଗାପୂଜାରେ ଏ ବର୍ଷ ପ୍ରଥମ ରାଶି ମେଷ ରାଶିର ଶୁଭାଶୁଫଳ ଟିକେ ଆପଣଙ୍କୁ କିଞ୍ଚିତ ଭାବରେ ପ୍ରକାଶ କରିବା। ମେଷ ରାଶିର ସାଧାରଣତଃ ଆମେ ଦେଖୁଛୁ ଏଇ ମାସଟି ମେଷ ରାଶି ପାଇଁକି ଚାକିରି, କର୍ମକ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ କିଞ୍ଚିତ ବାଧା ଉପୁଜିବ। ମେଷ ରାଶି ବ୍ୟକ୍ତିମାନେ ଶାରଦୀୟ ଦୁର୍ଗାପୂଜାର ପବିତ୍ର ମହୋତ୍ସବରେ କେତେ ଗୁଡ଼ିଏ ବାଧାଜନିତ ସମସ୍ୟାକୁ ସମ୍ମୁଖୀନ ହେବେ ଏବଂ ମେଷରାଶିର ବ୍ୟକ୍ତିମାନଙ୍କର ଯେତେ ଶତ୍ରୁ ସବୁ ଅଛନ୍ତି ଚଳିତ ମାସରେ ସେମାନଙ୍କର ପରାଜିତ ହେବ, ବାଧା ବି ଉପୁଜିବ, ବାଧା ଉପୁଜିବ, କର୍ମକ୍ଷେତ୍ରରେ ବାଧା ଉପୁଜିବ କିନ୍ତୁ ଶତ୍ରୁ କ୍ଷେତ୍ରରେ ପରାଜିତ ହେବେ। ଆଜ୍ଞା, ଏହା ହେଉଛି ଗ୍ରହଚକ୍ର ପରିବର୍ତ୍ତନଟା, କେଉଁଠି ଗ୍ରହଚକ୍ର କେଉଁ ପ୍ରକାର ଫଳ ଦେଉଛି, ଗୋଟେ କ୍ଷେତ୍ରରେ ବାଧା ଦେଖାଉଛି, ଅପର କ୍ଷେତ୍ରରେ ଶତ୍ରୁ ପରାଜିତ ହେଉଛନ୍ତି। ଦ୍ୱିତୀୟ କ୍ଷେତ୍ର ଦେଖାଉଛି ମେଷରାଶିର ଶାରୀରିକ ସୁସ୍ଥତା ମଧ୍ୟ ରହିବ, ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ରହିବ। ଆଜ୍ଞା, ଏବଂ ସେହି ମେଷରାଶିର ମହିଳାମାନେ ଚଳିତ ମାସରେ ଧର୍ମପରାୟଣ ହେବେ ଏବଂ ସାମାଜିକ ଭାବ ଗ୍ରହଣ କରି ପରିବାରର ମଙ୍ଗଳ ଉନ୍ନତି ପାଇଁ ଚେଷ୍ଟା କରିବେ। ଏ ହେଉଛି ଶାରଦୀୟ ଦୁର୍ଗାପୂଜାରେ ମେଷରାଶିର ଫଳାଫଳ।
ତାପରେ ଆମେ ଦ୍ୱିତୀୟ ରାଶି ଉପରେ ଆସିବା। ଦ୍ୱିତୀୟ ରାଶି ମେଷ ରାଶି ପରେ ବୃଷ ରାଶି ଆସନ୍ତୁ। ଶାରଦୀୟ ଦୁର୍ଗାପୂଜାରେ ମୁଁ ଆପଣଙ୍କୁ ବୃଷ ରାଶିର କିଛିଟା ଫଳାଫଳ ପ୍ରକାଶ କରୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ ଶାରଦୀୟ ଦୁର୍ଗାପୂଜା ମାସ ଅତ୍ୟନ୍ତ ସୁଖପ୍ରଦ। ସାଂସାରିକ ଜୀବନରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଯାତ୍ରା ଯୁଦ୍ଧ ଏବଂ ଯେକୌଣସି ଜୟଯୁକ୍ତ କ୍ଷେତ୍ରରେ ବୃଷ ରାଶି ଏହି ଶାରଦୀୟ ଦୁର୍ଗାପୂଜାର ମାସଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଟୋଟାଲ କହିବା ପଜିଟିଭ ପୁରା ଅଛି। ହଁ, ତତ୍ପରେ ଆସନ୍ତୁ ବୃଷ ରାଶି ପରେ ତୃତୀୟ ରାଶି ମିଥୁନ ରାଶି। ଏ ବର୍ଷ ଏ ମାସଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଫଳ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ରାଶିର ବ୍ୟକ୍ତିମାନେ ଏକ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ ସହାନୁଭୂତି ସହଯୋଗ ପ୍ରାପ୍ତି ହେବେ। ଏଇ ଦୁର୍ଗା ପୂଜା ମାସରେ ସେମାନଙ୍କର ଗ୍ରହ ଚକ୍ର ପରିସ୍ଥିତି ଏଭଳି ରହିଛି, ସେମାନଙ୍କୁ ଅକସ୍ମାତ ସାହାଯ୍ୟ ସହଯୋଗ ପ୍ରାପ୍ତି ହେଉଥିବ। କୌଣସି ବ୍ୟକ୍ତି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସେମାନଙ୍କୁ ସହଯୋଗର ହାତ ବଢ଼େଇ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଅଗ୍ରଗତି କରିବା ପାଇଁକି ସହଯୋଗ କରୁଥିବ। ଅର୍ଥାତ୍ ମିଥୁନ ରାଶିର ବ୍ୟକ୍ତିମାନେ ଆକସ୍ମିକ ଭାବରେ କିଛିଟା ଶୁଭଫଳ ପ୍ରାପ୍ତି ହେବେ। ଏଇଟା ହେଉଛି ଚଳିତ ଦୁର୍ଗାପୂଜାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ। ତାପରେ ଆସନ୍ତୁ କର୍କଟ ରାଶିର ବ୍ୟକ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଏ ବର୍ଷ ଏ କ୍ଷମା କରିବେ ଏ ମାସଟି ସେମାନଙ୍କର ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ଦେଇଛି ଏବଂ ଆର୍ଥିକ ପରିସ୍ଥିତିରେ କର୍କଟ ରାଶିର ବ୍ୟକ୍ତିମାନେ ଚଳିତ ମାସଟି ସାହାଯ୍ୟ ସହଯୋଗରେ ସେମାନଙ୍କର ସୁବିଧା ଅସୁବିଧା ପୂରଣ କରିପାରିବେ। ଏଇଟା ହେଉଛି କର୍କଟ ରାଶିର ଫଳାଫଳ। ତାପରେ ଆସନ୍ତୁ ସିଂହ ରାଶି। ବାର ଗୋଟି ରାଶିମାନ ବୋଧେ ସିଂହ ରାଶିଟି ବଳିଷ୍ଠ ରାଶି। ତେବେ ସିଂହ ରାଶିର ବ୍ୟକ୍ତି ଏ ମାସଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦେଇଛି। ଅର୍ଥାତ୍ ସିଂହ ରାଶି ବ୍ୟକ୍ତି ଶାରୀରିକ ଶକ୍ତି ସାମର୍ଥ୍ୟ ବଳ ଏବଂ ନିଜର ଧୈର୍ଯ୍ୟ ସହକାରେ ସମସ୍ତ କାର୍ଯ୍ୟକୁ କରିପାରେ। ଏଇ ମାସଟି ସିଂହ ରାଶିର ବୁଦ୍ଧିବଳ ବିଶେଷ ଭାବରେ କାର୍ଯ୍ୟକାରୀ ହେବ। ତାପରେ ଆସ କନ୍ୟା ରାଶିର ଫଳାଫଳ। ସିଂହ ରାଶି ପରେ କନ୍ୟା ରାଶି। ଚଳିତ ମାସଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏକ ପରୀକ୍ଷାର ସମୟ। ଏହି ରାଶିଟି ଅନେକ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେବ। ଆଶ୍ଚର୍ଯ୍ୟ କଥା ଯେ କ'ଣ ସେ ପରୀକ୍ଷା? କନ୍ୟା ରାଶିର ବ୍ୟକ୍ତିମାନେ ଚଳିତ ମାସଟି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ ଏବଂ ସେମାନେ ନିଜର ବୁଦ୍ଧିରେ ଉକ୍ତ ସମସ୍ୟାକୁ ସମାଧାନ କରିବେ, ହ୍ୟାଣ୍ଡେଲ ବି କରିପାରିବେ। ହଁ, ସମ୍ମୁଖୀନ ହେଉଥିବେ, ଏହି ସମ୍ମୁଖୀନରେ ସେମାନେ ହତୋତ୍ସାହ ହୋଇପଡ଼ିବେ, କିନ୍ତୁ ସେମାନେ ସେ କାର୍ଯ୍ୟଟାକୁ କୌଣସି କାରଣରୁ, କୌଣସି ଶକ୍ତି ବଳରେ, କୌଣସି ଗ୍ରହ ଶକ୍ତି ବଳରେ ସେମାନେ ନିଜେ କରିପାରୁଥିବେ। ଏଇଟା ତାଙ୍କ ପାଇଁ ପ୍ରଶ୍ନବାଚକ ସୃଷ୍ଟି ହେବ ଏ ମାସଟା, କିନ୍ତୁ ସେ କରିପାରିବେ। ଆଶ୍ଚର୍ଯ୍ୟ କଥା। ତେବେ ଏଇଟା ହେଉଛି କନ୍ୟା ରାଶିର ଚଳିତ ମାସର ଫଳାଫଳ। ତେବେ ଆସନ୍ତୁ ତୁଳାରାଶିକୁ ଯିବା। ତୁଳାରାଶିର ବ୍ୟକ୍ତିମାନେ ଚଳିତ ମାସଟି ସେମାନଙ୍କ ପାଇଁ ଟିକିଏ ଦୁଷ୍ଟ କରିଛି ବା ସେମାନଙ୍କୁ ଟିକିଏ ଅସୁବିଧା ସୃଷ୍ଟି କରୁଛି, ସେମାନଙ୍କର ବହୁତ କ୍ଷତି ଅଛି। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ତୁଳାରାଶିର ବ୍ୟକ୍ତିମାନେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇ ଦୁଃଖରେ କାଳତିପାତ କରିବେ, ମାନସିକ ଧୈର୍ଯ୍ୟ ହରାହେବେ ଏବଂ ନିଜର ସମସ୍ୟାକୁ ସମାଧାନ କରିବା ପାଇଁକି ତୁଳାରାଶିର ବ୍ୟକ୍ତିମାନେ ଅନ୍ୟର ସାହାଯ୍ୟ ଲୋଡ଼ିବେ। ଏଇଟା ହେଉଛି ଏ ମାସର ତୁଳାରାଶିର ବ୍ୟକ୍ତି ପାଇଁ ଫଳାଫଳ। ତେବେ ଆସ ବିଛାରାଶି। ବିଛାରାଶିର ବ୍ୟକ୍ତିମାନେ ଚଳିତ ମାସଟି ସେମାନଙ୍କର ଗ୍ରହ ଶକ୍ତିର ପ୍ରଭାବିତ ଫଳରେ ସେମାନେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ନିଜ ବୁଦ୍ଧି ବଳରେ ସେମାନେ ଉନ୍ନତି କ୍ଷେତ୍ରରେ ଅଗ୍ରଗତି ହେବେ। ସେମାନଙ୍କର ମାନସିକ ବିକାଶ, ଧୈର୍ଯ୍ୟର ସାହସିକତାର ପରିଚୟ ଦ୍ୱାରା ବିଛାରାଶି ସମସ୍ତ କାର୍ଯ୍ୟ, କର୍ମ କ୍ଷେତ୍ର, ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ନିଜକୁ ସମାନତ ରଖିପାରେ। ଏଇଟାକୁ ବିଛାରାଶିର ଫଳାଫଳ। ତତ୍ପର ହେଉ ଧନୁରାଶି। ଧନୁରାଶି ହେଉଛି ଏକ ବଳିଷ୍ଠ ରାଶି। ଏ ମାସଟି
ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଶୁଭ ମାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ବାହ୍ୟ ସାହାଯ୍ୟ ସହଯୋଗ ତାଙ୍କୁ ବହୁ ପରିମାଣରେ ମିଳିବ ଏବଂ ସେମାନଙ୍କର ଆବଶ୍ୟକ ପୂରଣ ବାହ୍ୟ ସାହାଯ୍ୟ ସହଯୋଗର ବ୍ୟକ୍ତିମାନଙ୍କ ଠାରୁ ପ୍ରଭାବିତ ହୋଇ ସେମାନେ ସେମାନଙ୍କର ଅସୁବିଧା ଦୂର କରିପାରିବେ। ତାପରେ ଆସ ମକର ରାଶିକୁ। ମକର ରାଶି ବ୍ୟକ୍ତିମାନେ ଚଳିତ ମାସଟି ସେମାନଙ୍କ ପାଇଁ ଗୋଟେ ସମାନତା ମାସ। ଅର୍ଥାତ୍ ମକର ରାଶିଟି ଏବଂ ସବୁ କ୍ଷେତ୍ରରେ ସମାନତା ରହିବ। ସେମାନେ ସେମାନଙ୍କର ଅସୁବିଧାକୁ ନେଇକି ସେମାନଙ୍କର ଆୟକୁ ନେଇକି ସେମାନେ ସବୁ କ୍ଷେତ୍ରରେ ନିଜକୁ ବାଲାନ୍ସ ରଖିବେ। ଫିଫ୍ଟି ଫିଫ୍ଟି ବିଶେଷ କିଛି କ୍ଷତି ତାଙ୍କର ଆର୍ଥିକ ସମସ୍ୟା ଟିକେ ଭଲ ରହିବ ନାହିଁ। ଯେତିକି ଆୟ ସେତିକି ବ୍ୟୟ କରିବେ। ତେଣୁ ଖର୍ଚ୍ଚକୁ ଏବଂ ଆୟକୁ ଦେଖି ସେମାନେ ନିଜକୁ ମେଣ୍ଟେନାନ୍ସ କରିବେ। ଏଇଟା ହେଉଛି ମକର ରାଶିର ଫଳାଫଳ। ତେବେ କୁମ୍ଭ ରାଶି, କୁମ୍ଭ ରାଶିର ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ ବା ସେମାନଙ୍କର ଯଦି କିଛି ଗୋଟେ ସମସ୍ୟା ଦୀର୍ଘଦିନ ଲାଗି ରହିଛି ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆକସ୍ମିକ ଭାବରେ ତାଙ୍କର ଗୋଟେ ଶୁଭଫଳ ପାଇବେ। ଦୀର୍ଘଦିନର ଅପରିସମାପ୍ତି କାର୍ଯ୍ୟ କୁମ୍ଭ ରାଶିର ପରିସମାପ୍ତି ଘଟିବ। ଯଥା ଅନେକ ଦିନ ହେଲା ଗୋଟେ ଚାକିରି ଅପେକ୍ଷା କରିଥିବା ବ୍ୟକ୍ତି ଅକସ୍ମାତ୍ କିଛି ଗୋଟେ କର୍ମଫଳ ପ୍ରାପ୍ତି ହେଉଥିବ, କେଉଁ କାମ ଅଟକିକି ଥିବ ହେଇଯିବ ଆଜ୍ଞା। ତେଣୁ କୌଣସି ଗୋଟେ ବ୍ୟବସାୟିକ ବୃତ୍ତିଗତ କର୍ମ ଯଦି ଆର୍ଥିକ ପରିସ୍ଥିତିରୁ କ୍ଷତିଗ୍ରସ୍ତ ହୋଇଛି ଅକସ୍ମାତ୍ ଆର୍ଥିକ ସାହାଯ୍ୟ ପାଇଯାଉଥିବ, ଫଳରେ ସେ ସଂସ୍ଥାଟାକୁ ପରିବର୍ତ୍ତନ କରିପାରିବ। ଅପେକ୍ଷାରତ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଚାକିରି ଆଶାୟୀ ହୋଇକି ବସିଥିବ, ହଠାତ୍ ତାକୁ ଗୋଟେ ସଂସ୍ଥା ଚାକିରି ମିଳିପାରୁଥିବ। ତେଣୁ କୁମ୍ଭ ରାଶିର ଏ ମାସଟି ଗୋଟେ ଆଶାନୁରୂପ ପରିସମାପ୍ତି ଫଳ, ଭାବୁଥିବା କାର୍ଯ୍ୟ ଅକସ୍ମାତ୍ ଘଟିଯାଉଥିବ, ତାଙ୍କ ପାଇଁ ଖୁସିର ଖବର। ଏବଂ ପରିଶେଷରେ ମୀନରାଶି, ଏ ମାସଟି ମୀନରାଶିର ବ୍ୟକ୍ତିମାନେ କୌଣସି କ୍ଷେତ୍ରରେ ପରିବାର କ୍ଷେତ୍ରରେ ଯଦି ଦେଖାଯାଉଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କିମ୍ବା ଓଜନଦାର ବ୍ୟକ୍ତିମାନେ ମୀନରାଶିକୁ ସାହାଯ୍ୟ କରୁଥିବେ, ପରିବାର ସେ ପିଲାଟିର କାର୍ଯ୍ୟ ସମାଧାନ ହେଉଥିବ। କର୍ମକ୍ଷେତ୍ର ଦେଖାଯାଉଛି ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇ ମୀନରାଶି ତା'ର ସମସ୍ୟା ସମାଧାନ କରିପାରୁଥିବ। ଏବଂ ମୀନରାଶିର ବ୍ୟକ୍ତିମାନେ ଚଳିତ ମାସଟି ସେମାନେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇ ସେମାନଙ୍କର ସମସ୍ୟା ସମାଧାନ କରିବେ। ଏଇଟା ହେଉଛି ଚଳିତ ମାସର ବାର ଗୋଟି ରାଶିର ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ସେମାନଙ୍କର ଶୁଭାଶୁଭ ଫଳାଫଳ। ତେବେ ଏଇ ତ ଆମର ଗଲା ରାଶିମାନଙ୍କର ସବୁ କ'ଣ ଫଳାଫଳ ରହିଛି ଏଇ ମାସରେ। ତା'ପରେ ଆସିବା ଦଶହରାରେ, ଯେଉଁ ପ୍ରଥମରେ ନେଇକି ଆମର ଦଶମୀ ବିଜୟା ଦଶମୀ ପର୍ଯ୍ୟନ୍ତ କେଉଁ କେଉଁ ପୂଜା ହୁଏ ମାଆ ଦୁର୍ଗାଙ୍କ ପାଖରେ, କେଉଁ କେଉଁ ମାନେ ଜିନିଷ ସବୁ ହୁଏ, ମହିଷାସୁରକୁ ବଧ କରିଥିଲେ, ଆଉ ଟିକେ ଆମେ ଦୁର୍ଗା ମାଆଙ୍କ ବିଷୟରେ ବି କଥା ହେବା, ସେ ବିଷୟରେ ସବୁ ଡିଟେଲ୍ସ ଆମର କହିବେ ପ୍ରଭାତ ଜ୍ୟୋତିଷ। ଆସନ୍ତୁ ତାଙ୍କ ସେଇ ବିଷୟରେ ଟିକେ ପଚାରିଦେବା। ଯେଉଁ ଆମର ପ୍ରଥମରୁ ବିଜୟା ଦଶମୀ ରହୁଛି, କେଉଁ କେଉଁ ପୂଜା ଆରମ୍ଭ ହୁଏ, ଯେଉଁ ପ୍ରଥମରୁ ମାଟି ପଡ଼ିଆଠୁ ନେଇକି ଜିନିଷ କ'ଣ କ'ଣ ପ୍ରୋସେସ୍ ରହିଛି ଟିକେ ଆପଣ ବତେଇ ଦିଅ। ସତ୍ୟ ଯୁଗରେ ଆଜ୍ଞା, ଯେତେବେଳେ ତା'ର ଆକ୍ଷରିକ ଅର୍ଥ ହେଉଛି ଯେତେବେଳେ ଧରାପୃଷ୍ଠରେ ଆସୁରିକ ଶକ୍ତିର ପ୍ରଭାବ ବିସ୍ତାର ହୁଏ, ସେତେବେଳେ ଦେବାଦେବୀମାନେ ଭିନ୍ନ ଭିନ୍ନ ପ୍ରକାର ଉପରେ ଆବିର୍ଭାବ ହୋଇ ଆସୁରିକ ଶକ୍ତିକୁ ବିନାଶ କରି ଧର୍ମ ସ୍ଥାପନା କରିଥାନ୍ତି। ଏହା ହେଉଛି ମୂଳ ତତ୍ତ୍ୱ। ଆମେ ଯେମିତି ଜାଣିଛୁ ଭଗବାନଙ୍କ ବିଷ୍ଣୁଙ୍କ ଦଶ ଅବତାର ରହିଛି, ଶିବଙ୍କର ଏକାଦଶ ଅବତାର ରହିଛି, ଭଗବାନ ସୂର୍ଯ୍ୟଙ୍କର ଦ୍ୱାଦଶ ଅବତାର ମଧ୍ୟ ରହିଛି, ସେମିତି ଭଗବତୀ ମା ଦୁର୍ଗାଙ୍କର ଦଶ ଅବତାର ମଧ୍ୟ ରହିଛି। ଏହି ଦଶ ଅବତାରୀ ମା ଦୁର୍ଗା ଧରାପୃଷ୍ଠରେ ଆସୁରିକ ଶକ୍ତିକୁ ବିନାଶ କରି ଧର୍ମ ସ୍ଥାପନା ପାଇଁ ମର୍ତ୍ତ୍ୟରେ ଆବିର୍ଭାବ ହୁଅନ୍ତି। ଏହା ହେଉଛି ଦଶହରା ଦୁର୍ଗାପୂଜାର ମହତ୍ତ୍ୱ। ପୁରାଣରେ ବର୍ଣ୍ଣିତ ଦୁର୍ଗମା ସୁର ନାମକ ଦୈତ୍ୟର ଆକ୍ରୋଶର ଶିକାର ହୋଇ ମର୍ତ୍ତରେ ଦେବତା ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତ ଅତିଷ୍ଠ ହୋଇପଡ଼ିଲେ। ବହୁତ ଶକ୍ତିଶାଳୀ ବହୁତ ଶକ୍ତିଶାଳୀ
ତେଣୁ ସେଇ ଆସୁରିକ ଶକ୍ତିର ବିନାଶ ପାଇଁ ଦେବତାମାନେ ଏକ ପର୍ବତରେ ବସି ଭଗବାନ ବିଷ୍ଣୁ ଶଙ୍କର ବ୍ରହ୍ମାଦି ଦେବତାମାନଙ୍କୁ ନେଇ ଆସୁରିକ ଶକ୍ତିର ବିନାଶ ଚିନ୍ତା କଲେ। ତେଣୁ ସେଇ ଦେବତାମାନଙ୍କର ଚକ୍ଷୁରୁ ଏକ ଅଲୌକିକ ଶକ୍ତି ଭଗବତୀ ମା ଦୁର୍ଗା ଜନ୍ମଲାଭ କଲେ। ତେଣୁ ଦେବତାମାନେ ସେହି ଭଗବତୀ ମା ଦୁର୍ଗାଙ୍କୁ ଆପଣାର ଦୁଃଖ ଯେତେବେଳେ ପରିପ୍ରକାଶ କରୁଛନ୍ତି, ଭଗବତୀ ମା ଦୁର୍ଗା ଦେବତାମାନଙ୍କ ଦୁଃଖ ଶୁଣି ସେମାନେ ଦେବତାମାନେ ଭଗବତୀ ମା ଦୁର୍ଗାଙ୍କୁ ସେମାନଙ୍କର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି। ତେଣୁ ଦୁର୍ଗମାସୁର ନାମକ ଦୈତ୍ୟକୁ ବଧ କରିବା ପାଇଁ ଭଗବତୀ ମା ଦୁର୍ଗା ଦଶ ମହାବିଦ୍ୟା ରୂପ ଧାରଣ କରିଥିଲେ। ସେଇ ଦଶ ମହାବିଦ୍ୟା କ'ଣ? ଦଶ ମହାବିଦ୍ୟାଙ୍କର ପ୍ରଥମ ରୂପ ହେଉଛି କାଳୀ, ଦ୍ୱିତୀୟ ରୂପ ହେଉଛି ତାରା, ତୃତୀୟ ରୂପ ହେଉଛି ଭଗବତୀ ଛିନ୍ନମସ୍ତା, ତାପରେ ଷୋଡ଼ଶୀ, ତାପରେ ଭୁବନେଶ୍ୱରୀ ଏବଂ ଭୈରବୀ ଭଗ ବଗଳା ଧୂମାବତୀ ମାତଙ୍ଗୀ। ଏ ହେଲେ ଭଗବତୀ ମା ଦୁର୍ଗାଙ୍କର ଦଶ ମହାବିଦ୍ୟା। ତାପରେ ଆମେ ଶାରଦୀୟ ଦୁର୍ଗାପୂଜାରେ ଯେଉଁ ମହାଦେବୀଙ୍କୁ ନବରାତ୍ରରେ ପୂଜା କରୁଛୁ, ସେହି ଆଦିଶକ୍ତି ମା ଦୁର୍ଗା ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ନବଦୁର୍ଗାରେ ଆବିର୍ଭାବ ଘଟିଥିଲେ। କ'ଣ ସେହି ନବଦୁର୍ଗା? ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡକୀ ଚତୁର୍ଥକମ୍, ପଞ୍ଚମେ ସ୍କନ୍ଦ ମାତା ଚ, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମେ କାଳରାତ୍ରି ଚ, ମହାଗୌରୀକ ଚାଷ୍ଟକମ୍, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତା। ଏ ହେଉଛି ନବଦୁର୍ଗା। ଯେଉଁ ଶାରଦୀୟ ଦୁର୍ଗାପୂଜାରେ ଭଗବତୀ ମା ଦୁର୍ଗାଙ୍କୁ ନବରାତ୍ରରେ ପୂଜା କରାଯାଉଛି, ଏ ହେଉଛି ନବରାତ୍ର ଦୁର୍ଗାପୂଜାର ଆବିର୍ଭାବ ଦେବୀ। ଅର୍ଥାତ୍ ନବରାତ୍ରର ଆରମ୍ଭ ହୁଏ କେଉଁଠାରୁ? ଆଶ୍ୱିନ ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥିଠାରୁ ନବରାତ୍ର ପୂଜା ଆରମ୍ଭ। ଏହା ନବଦିନାତ୍ମକ ପୂଜା ବୋଲି ମଧ୍ୟ କୁହାଯାଏ। ପ୍ରଥମ ଦିନରେ ଭଗବତୀ ମା ଦୁର୍ଗାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଥମ ଦିନ ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ, ଚତୁର୍ଥରେ କୁଷ୍ମାଣ୍ଡକୀ ଚତୁର୍ଥକମ୍, ପଞ୍ଚମେ ସ୍କନ୍ଦ ମାତା, ଷଷ୍ଠେ କାତ୍ୟାୟନୀ, ସପ୍ତମେ କାଳରାତ୍ରି, ମହାଗୌରୀ ଅଷ୍ଟମେ, ନବମେ ସିଦ୍ଧିଦାତ୍ରୀ। ଏଇ ନବଦୁର୍ଗାଙ୍କର ସାଧନା ନବରାତ୍ର ନାମରେ ପ୍ରଖ୍ୟାତ। ଏ ଦଶହରା ବିଷୟରେ ତ ଆମର କହିବା ପ୍ରଭାତ ଜ୍ୟୋତିର୍ବିଦ କହିଦେଇଛନ୍ତି, ତଥାପି ଆମେ କଥା ହେବା ଯେଉଁ ପୂଜା ଆମର ଷ୍ଟାର୍ଟ ହୁଏ, ଆମର ମାଟିଠୁ ଆରମ୍ଭ କରି ଯେଉଁ ପ୍ରୋସେସ୍ ସବୁ ରହିଥାଏ ତାଙ୍କ ପାଖରେ ଯେଉଁ ପୂଜା ହୁଏ ଦଶମୀ ଦିନ, ଆମର ଯଦି କହିବା ଦଶମୀ, ଆକ୍ଚୁଆଲି ଦଶମୀ ଯେଉଁ କୁହନ୍ତି ବିଜୟା ଦଶମୀ, ମାନେ ତା ଆକ୍ଚୁଆଲି ଅର୍ଥ କ'ଣ କହିବାକୁ ଗଲେ? ବିଜୟା ଦଶମୀ ହେଉଛି ଦୁର୍ଗମାସୁରକୁ ବଦ୍ଧ କଲେ ସେମାନଙ୍କର ସୈନ୍ୟ ସାମନ୍ତ, ଚଣ୍ଡମୁଣ୍ଡ, ଯମହଣ୍ଡ, ରକ୍ତବୀର୍ଯ୍ୟ, ବିଳାଲକ୍ଷ, କାଳଘଣ୍ଟ ଏମାନେ ସମସ୍ତଙ୍କୁ ଭଗବତୀ ଦୁର୍ଗା ବିନାଶ କଲା ପରେ ତାଙ୍କର ଯେଉଁ ବିଜୟ ରୂପ ସେ ହେଉଛି ଦଶହରାରେ ମା ଅପରାଜିତା ନାମରେ ପୂଜା ହୁଅନ୍ତି। ଦଶହରାକୁ ଯେଉଁ ପୂଜା ହୋଇଥାଏ ସେ ହେଲେ ମା ଅପରାଜିତା, ଭଗବତୀ ଦୁର୍ଗାଙ୍କ ଦଶମୀ ଦିନ ଅପରାଜିତା ରୂପଙ୍କୁ ଆମେ ଦେଖୁ। ଏହା ହେଉଛି ବିଜୟ ସ୍ୱରୂପ ପୂଜା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଦଶମୀ ଦିନ ଭଗବତୀ ଦୁର୍ଗାଙ୍କୁ ସ୍ୱଚକ୍ଷୁରେ ଦେଖିଲେ ଲୋକ
ଏ ସଂସାରରୁ ମୁକ୍ତି ଲାଭ କରିଥାଏ। ପବିତ୍ର ଦଶହରାରେ ପବିତ୍ର ବିଜୟା ଦଶମୀରେ ଭଗବତୀ ମା ଦୁର୍ଗାଙ୍କୁ ଦର୍ଶନ କଲେ ମନୁଷ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଚାରିଟା ବର୍ଗ ଆଜ୍ଞା ଭକ୍ତି ମୁକ୍ତି ପ୍ରାପ୍ତି ହୋଇଥାଏ। ଏହା ହେଉଛି ପବିତ୍ର ଦୃଷ୍ଟି। ଆଉ ତାପରେ କହିବାକୁ ଗଲେ ଆପଣ ଯେମିତି ମାନେ ଆମର କହିଦେଇଛନ୍ତି ଅଲରେଡ଼ି ଯେ କେଉଁ କେଉଁ ଦିନରେ କେଉଁ କେଉଁ ମାଆଙ୍କ ସ୍ୱରୂପକୁ ପୂଜା କରାଯାଏ, ସ୍ୱରୂପକୁ ପୂଜା କରାଯାଏ ଅଲରେଡ଼ି କହିଦେଇଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଦେଖନ୍ତୁ, ଦୁର୍ଗା ମା ଆଉ ଯେଉଁ ମହିଷାସୁର ଯେଉଁ ଯୁଦ୍ଧ ହେଇଥିଲା ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା, ଆଉ ସେ ଏତେ ପାୱାରଫୁଲ୍ ଥିଲେ ଯେ ତାଙ୍କୁ ମାନେ ହରାଇବା ପାଇଁକା ଦୁର୍ଗା ମା ଯଦି କହ ସମସ୍ତଙ୍କ ପାଖରୁ ଯେମିତି କହିବା ଶିବଙ୍କ ପାଖରୁ ତ୍ରିଶୂଳ ବି ଆଣିଥିଲେ, ବିଷ୍ଣୁଙ୍କ ପାଖରୁ ଚକ୍ର ବି ଆଣିଥିଲେ, ଆଉ ବ୍ରହ୍ମାଙ୍କ ପାଖରୁ କମୁଣ୍ଡଳ ବି ଆଣିଥିଲେ, ଆଉ ସବୁ ମାନେ ଯଦି କହିବା ଶସ୍ତ୍ର। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଆମର ଯେଉଁ ତିନି ପ୍ରଭୁ ଅଛନ୍ତି ଶିବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେମାନେ ଦେଖନ୍ତୁ ଆପଣ ଗୋଟେ ଟାଇମ୍ରେ ଯଦି କହିବା ସେମାନେ ଗୋଟାଏ ଯଦି କହିବା ତାଙ୍କର ଯେଉଁ ରହିଛି ଶକ୍ତି ଯେଉଁ ରହିଛି ବ୍ରହ୍ମାଙ୍କର କମୁଣ୍ଡଳ ହଉ, ଶିବଙ୍କର ତ୍ରିଶୂଳ ହଉ କି ବିଷ୍ଣୁଙ୍କର ଚକ୍ର ହଉ, ସେମାନେ ଏକା ସାଙ୍ଗରେ ସେଇ ସବୁ ଜିନିଷ ବ୍ୟବହାର କରିବା ତାଙ୍କ ପାଇଁ ଯେଉଁ ସେଇ ଶକ୍ତିଟାକୁ ବରଣ କରିବା ପାଇଁକା କ୍ଷମତା ଯଦି କହିବା ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ମା ଦୁର୍ଗାଙ୍କ ପାଖରେ ଏକା ସେମ୍ ଟାଇମ୍ରେ ସେ ମାନେ ଚକ୍ର ୟୁଜ୍ କରିବା ସାଙ୍ଗେ ସାଙ୍ଗେ ତ୍ରିଶୂଳ ସାଙ୍ଗେ ସାଙ୍ଗେ କମଣ୍ଡଳ ଜଣେ ମାତା ବହୁତ ମାନେ ଏତେ ପାୱାରଫୁଲ୍ ଥିଲେ ଯେ ତିନି ଯା ପାୱାର ଏକା ସାଙ୍ଗରେ ସେ ବରଣ କରିପାରୁଥିଲେ, ଯାହାଫଳରେ ମହିଷାସୁରଙ୍କୁ ବହୁତ କଷ୍ଟରେ ହରାଇଥିଲେ। ତାପରେ ସେଇ ଦିନଟାକୁ ଆମେ ଦଶହରା ରୂପରେ ପାଳନ କରୁଛୁ ବର୍ତ୍ତମାନ। ମହିଷାସୁର ଏତେ ଶକ୍ତିଶାଳୀ ଥିଲା ଆଜ୍ଞା, ତେଣୁ ଯେଉଁଠି ଦେବତାମାନେ ବର୍ଷ ବର୍ଷ ମାସ ମାସ କାଳ ଯୁଦ୍ଧ କରିକି ମହିଷାସୁରକୁ ପରାସ୍ତ କରିପାରିନଥିଲେ, ତେଣୁ ଭଗବତୀ ମା ଦୁର୍ଗା ଲକ୍ଷ ଲକ୍ଷ 3300 କୋଟି ଦେବତାଙ୍କର ଶକ୍ତିକୁ ନିଜେ ବହନ କରୁଥିଲେ ଏକୁଟିଆ ଏକା, ତେଣୁ 3300 କୋଟି ଦେବତାଙ୍କର ମହାଶକ୍ତିର ସେ ମହାପରମାଣୁ ଶକ୍ତି, ସେ ଭଗବତୀ ଦୁର୍ଗା ଥିଲେ 3300 କୋଟି ଦେବତାଙ୍କର ଶକ୍ତିର ଉତ୍ସ, ଗୋଟେ ବିରାଟ ଶକ୍ତିର ଉତ୍ସ ପିଣ୍ଡ। 3300 କୋଟି ଦେବତାଙ୍କର ଶକ୍ତି ତାଙ୍କ ଦେହରେ ଥିଲା, ଆଉ ମାନେ କହିବେ କେଉଁ ଦେବତା ନଥିଲା ଆଜ୍ଞା, ଦେବୀଙ୍କର 10 ଭୁଜା ପ୍ରତ୍ୟେକ ହାତରେ ସବୁ ହାତରେ ଅସ୍ତ୍ର ଧାରଣ କରିଥିଲେ ଏବଂ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରୁଥିଲେ ଦେବସେନାପତି କାର୍ତ୍ତିକେୟ ଏବଂ ଗଣେଶ। ଆଉ ଆପଣ ଭାବନ୍ତୁ ମାନେ ସେତେବେଳେ ମାନେ ନିଜେ ମାନେ ପ୍ରଭୁ ମାନେ କହିବା ଦେବତା ଆସନରେ ବସିକି ସେମାନେ ହରାଇ ପାରିନଥିଲେ, ଯାହାଫଳରେ ଦୁର୍ଗାଙ୍କୁ ମାନେ ଆହ୍ୱାନ କରାହେଇଥିଲା ଆଉ ତାଙ୍କୁ ହରାଇଥିଲେ। ଆଉ ସେଇ ଦିନଟା ଆପଣ ଦଶହରା ମାସ ପଳେଇ ଆସିଲେ ବି ସେଇ ଭାଇବିରୁ ଜାଣିଦେବେ ଯେ ଆକ୍ଚୁଆଲି ମାସଟା ପଳେଇ ଆସିଲା, ଦଶହରା ପାଖାପାଖି ହେଇଗଲାଣି। ଆଖପାଖରେ ଯଦି କହିବା କାଶତଣ୍ଡି ଫୁଲଠୁ ନେଇକି ଯେଉଁ ଜିନିଷ କହିବା ଏଆର ହଉ ଆମର ମାନେ ଭାଇବ୍ଟା ଲାଗିଯାଏ ଯେ ଦଶହରା ଆସିଛି ବୋଲି। ଆମର ବି ମାନେ ପ୍ରାର୍ଥନା ଯେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ସମସ୍ତଙ୍କ ମନରେ ମାନେ କହିବା ଠାକୁରଙ୍କ ପ୍ରତି ଯଦି କହିବା ଆପଣ ଯଦି ଠାକୁରଙ୍କୁ ଆକ୍ଚୁଆଲି ବିଶ୍ୱାସ କରୁଛନ୍ତି, ବିଶ୍ୱାସ ରଖିଥିବେ, ତେଣୁ କୌଣସି କର୍ମକ୍ଷେତ୍ରରେ ବାଧା ଆସିବ ସତ, କିନ୍ତୁ ବାଧାରୁ ଆପଣ ଉପରକୁ ଯେମିତି ହେଲେ ବି ଯିବେ। ଆମର ଓଡ଼ିଆରେ ଗୋଟେ ଚଳଚ୍ଚିତ୍ର ଭଲ ଗୀତଟେ ଅଛି ଆଜ୍ଞା, ଗୀତ ଚଳଚ୍ଚିତ୍ର ନାଁଟି ମୋର ମନେ ପଡ଼ୁନି, ତଥାପି ସେ ଗୀତର ପଦଟିଏ ମୁଁ କହୁଛି। ସିଂହବାହିନୀ ମା ଶକ୍ତି ପ୍ରଦାୟିନୀ ମା ଆସ ଅବତରି ଏ ଧରା ଧାମଙ୍କୁ, ମାଗୋ ମାଗେ ମା ଗୁଣୀ ମା ସିଂହବାହିନୀ ମା। ତେଣୁ ଭଗବତୀ ଦୁର୍ଗା ଏ ଶାରଦୀୟ ଦୁର୍ଗାପୂଜାରେ ବର୍ଷାର ଗୋଟେ ଦେଖନ୍ତୁ ଆଶ୍ଚର୍ଯ୍ୟ ପ୍ରକାର କଥା, ପୃଥିବୀର ବୈଚିତ୍ର କେମିତି, ବର୍ଷା ଋତୁର ଅବସାନ ଘଟିବାକୁ ଯାଉଛି, ବର୍ଷା ଋତୁ ଧୀରେ ଧୀରେ ବିଦାୟ ନେଉଛି। ଆମେ ସାଧାରଣତଃ ସାହିତ୍ୟ ବହିରେ ପଢ଼ୁଛୁ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଧରାପୃଷ୍ଠରୁ ମେଘର ପ୍ରାବଲ୍ୟ ନାହିଁ, ବଜ୍ର ଧୂଳି ଝଡ଼ ଏସବୁ କିଛି ନାହିଁ, ପୃଥିବୀ ବର୍ତ୍ତମାନ ନିର୍ମଳ। ବୃଷ୍ଟିପାତ ଦ୍ୱାରା ବୃକ୍ଷ ହୋଇଯାଇଥିବା ବୃକ୍ଷଲତାମାନେ ବୃଷ୍ଟିପାତ ବର୍ଷା ଜଳ ପ୍ରାପ୍ତି ହୋଇ ସେମାନେ ସବୁଜ ସବୁଜିମାରେ ପରିପୂର୍ଣ୍ଣ। ଏହିଭଳି ଏକ ଶୁଭ ମୁହୂର୍ତ୍ତରେ ମା ଦୁର୍ଗା ଆବିର୍ଭାବ ହେଉଛନ୍ତି। ଏ ଶସ୍ୟଶ୍ୟାମଳ ପୃଥିବୀ ଯେଉଁଠି ବର୍ତ୍ତମାନ ବୃକ୍ଷଲତା ଫଳ ପୁଷ୍ପରେ ପରିପୂର୍ଣ୍ଣ,
ବର୍ତ୍ତମାନ ଧରାପୃଷ୍ଠରେ ପ୍ରାଣୀମାନଙ୍କ ପାଇଁ କୌଣସି ଖାଦ୍ୟର ଅଭାବ କିଛି ନାହିଁ, କାହିଁକି ସବୁ ବୃକ୍ଷମାନେ ପଲ୍ଲବିତା, ସବୁ ବୃକ୍ଷ ପୁଷ୍ପିତା, ସବୁ ବୃକ୍ଷମାନେ ଘାସ ଠାରୁ ଆରମ୍ଭ କରିକି ଦ୍ରୁମ ପର୍ଯ୍ୟନ୍ତ ସମସ୍ତେ ଫଳ ପୁଷ୍ପରେ ପରିପୂର୍ଣ୍ଣ। ତେଣୁ ମା ଅନ୍ନପୂର୍ଣ୍ଣା, ଭଗବତୀ ଦୁର୍ଗା ଅନ୍ନପୂର୍ଣ୍ଣା ସେ ଆବିର୍ଭାବ ହେବେ ଶରଦ ଋତୁରେ, ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦାରେ ନବଦୁର୍ଗା ରୂପରେ ଭଗବତୀ ମା ଦୁର୍ଗା ଆବିର୍ଭାବ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ପୃଥିବୀରୁ ଦୁଃଖ ଶୋକ ରୋଗ ଦୂର କରିବେ, ଆସୁରିକ ଶକ୍ତିର ବିନାଶ କରିବେ, ପ୍ରାଣୀମାନଙ୍କ ହୃଦୟରେ ଶାନ୍ତି ଦୟା କ୍ଷମା ଆଶୀର୍ବାଦ ପ୍ରଦାନ କରି ବିଦାୟ ନେବେ। ଆମର ଦଶହରା ଯେମିତି ବିଜୟାଦଶମୀ ବହୁତ ଲୋକ ମାନେ ଯେମିତି ଜାଣିଥାନ୍ତି, ଦୁର୍ଗାଷ୍ଟମୀ ଯେଉଁ ଦିନ ରହିଥାଏ ତା'ର ବି ପ୍ରାଧାନ୍ୟ ବହୁତ ରହିଛି, ଆଉ ଲୋକମାନେ ଦୁର୍ଗାଷ୍ଟମୀରେ ବହୁତ ପୂଜା ପଦ୍ଧତି କରିବା ସାଙ୍ଗେ ସାଙ୍ଗେ ବହୁତ ଜିନିଷ ବି ମାନେ ମାନେ ଆଶା ପ୍ରକାଶ କରିଥାନ୍ତି, ଆମ ଏଇ ପୂଜା କଲେ ଏଇ ଜିନିଷ ହବ। ଦୁର୍ଗାଷ୍ଟମୀଟା ଯେଉଁ ଜିନିଷ ରହୁଛି ସେଇଟା ଟିକେ ତା ଏ ଦିନ ଭଗବତୀ ମା ଦୁର୍ଗା ମହାଗୌରୀ ରୂପ ଧାରଣ କରିଥିଲେ। ଆଜ୍ଞା, ଏ ଦିନ ଭଗବତୀ ମା ଦୁର୍ଗା ମହାଗୌରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି, ଏବଂ ସେ ମହାଗୌରୀ ରୂପରେ ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ମହାମହା ପ୍ରକାଣ୍ଡ ବୀର ଦୈତ୍ୟମାନଙ୍କୁ ବିନାଶ କରି ସନ୍ଧିରେ ଅଷ୍ଟମୀ ନବମୀ ଏକତ୍ର ଯେଉଁଠି ସନ୍ଧି ଅଷ୍ଟମୀର ବିଦାୟ ନବମୀର ଆବିର୍ଭାବରେ ସେଠି ଭଗବତୀ ମା ଦୁର୍ଗା ଚଣ୍ଡମୁଣ୍ଡ ନାମକ ଦୈତ୍ୟକୁ ବଳି ପ୍ରଦାନ କରିଥିଲେ। ଆମର କ୍ୟାଲେଣ୍ଡରରେ ଆମେ ଦେଖିଛୁ କୋହିନୂର କ୍ୟାଲେଣ୍ଡର ଆସେ, ସେଠି ଗୋଟେ ଲେଖା ହେଇଥାଏ ମାନେ ଆକ୍ଚୁଆଲି ପୂଜା ଯେଉଁଟା ଆମର ଯେଉଁ ହୁଏ ମଣ୍ଡପରେ ଆଉ ପୀଠରେ, ତା ପୂର୍ବ ଦିନରୁ ଲେଖା ଯାଇଥାଏ ଯେ ପୀଠେ ପୂଜା ଦ୍ୱିତୀୟ ହେଉ ତୃତୀୟ ହେଉ କି ପଞ୍ଚମୀ ହେଉ, ପୀଠେ ପୂଜା ତା ପୂର୍ବ ଦିନ ଲେଖିଥାଏ, ସେଇଟା ଆକ୍ଚୁଆଲି କ'ଣ? ସେଇଟା ଆକ୍ଚୁଆଲି ହେଉଛି ଆମେ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ମୃଣ୍ମୟୀ ପ୍ରତିମା କରି ପୂଜା କରୁଛୁ ଭଗବତ ଦୁର୍ଗାଙ୍କୁ, ପୀଠ ତା ପୂର୍ବରୁ ପୂଜା ହୋଇଥାଏ, ମୃଣ୍ମୟୀ ପ୍ରତିମା ତା ପରେ ପୂଜା ହୋଇଥାଏ। ମାନେ ଆଗ ଯେଉଁ କହିବେ ମନ୍ଦିରରେ ଯେଉଁ ଦେବୀ ଥାନ୍ତି ତାଙ୍କ ପୂଜା କରାଯାଏ, ସେମାନେ ହେଲେ ସ୍ଥାପିତ ଦେବୀ। ଆଜ୍ଞା, ଇଏ ହେଲେ ଆବିର୍ଭାବ ବିଶ୍ୱନୀୟ ଦେବୀ, ତେଣୁ ଆଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ପୂଜା ହୋଇଥାଏ, ସେମାନେ ଆଗ ପୂଜା ହେବେ। ତେବେ ଆମର ତ ଏଇ ଦଶହରା ଉପରେ ଗଲା ଟିକେ ଛୋଟ ଡିସ୍କସନ୍, ଆମେ ଚେଷ୍ଟା କରୁଛୁ ସମୟ ଭିତରେ ସାରିବା ପାଇଁ, ଟିକେ ଆମର ଜ୍ୟୋତିର୍ବିଦ୍ୟା ଉପରୁ ଆସିବା ସେଇ ବିଷୟରେ ପଚାରିବା ପାଇଁ, ବହୁତ ଲୋକଙ୍କ ମନରେ ବି ଡାଉଟ୍ ଥିବ ସବୁ ଜିନିଷ ଆମର ଯେଉଁ କହିବା। ଆଜ୍ଞା, ଯେଉଁ ନବଗ୍ରହ ଯେଉଁ ରହୁଛି ଜ୍ୟୋତିର୍ବିଦ୍ୟାରେ ହେଉ, ଯେଉଁ ଆମର ଘର ରହୁଛି 12 ଘର ହେଉ କି ଲଗ୍ନ ଯେଉଁ ରହୁଛି, ଆମର ଯେଉଁ ପ୍ରଥମ ଯେଉଁ ଗ୍ରହ ରହୁଛି, ବହୁତ ଲୋକ ଭାବିଥାନ୍ତି ଯେ ଆମର ଯେଉଁ ଗ୍ରହ ବର୍ତ୍ତମାନ ପଢ଼ୁଛୁ ଆମେ ଯେଉଁଟା ସାଇନ୍ସରେ ଅଛି ପୃଥିବୀ ମଙ୍ଗଳ ବୁଧ ଶୁକ୍ର ଶନି, ଆଉ ବହୁତ ଲୋକ କିନ୍ତୁ କହୁଛନ୍ତି ଯେ ରାହୁ କେତୁ ତ ଏଠାରେ ଗ୍ରହ ନାହିଁ, ସେ ଯେଉଁ ଜିନିଷ ଯଦି କହିବେ ଆମର ଯେଉଁ ରାଶି ନକ୍ଷତ୍ର ଯେଉଁ ଦେଖନ୍ତି ତା ଯେଉଁ 9 ଗ୍ରହ ଅଛି, ସେ ଯେଉଁ 9 ଗ୍ରହଙ୍କର ନାଁ ସବୁ କ'ଣ ଅଛି? ଶୁଣନ୍ତୁ, ଆମର ପଞ୍ଚମହାଭୂତ ବୋଲି ଗୋଟେ ଜାଣିବାର କଥା ରହିଛି। ପାର୍ଥିବ ଜଗତରେ ପ୍ରାଣୀମାନେ ଦୁର୍ବାଠାରୁ ଆରମ୍ଭ କରିକି ଶାଳ ଭଳି ମହାଦ୍ରୁମ ପର୍ଯ୍ୟନ୍ତ, ପିମ୍ପୁଡ଼ିଠାରୁ ଆରମ୍ଭ କରିକି ହସ୍ତି ପର୍ଯ୍ୟନ୍ତ ସମସ୍ତେ ପଞ୍ଚମହାଭୂତର ଆଦିବିନ୍ଦୁ ଆଧାରବିନ୍ଦୁ। ଏ ପଞ୍ଚମହାଭୂତକୁ ପରିତ୍ୟାଗ କରି ଜୀବଜଗତ ସୃଷ୍ଟି ଅସମ୍ଭବ, ଅର୍ଥାତ୍ କ୍ଷିତି ଆପ ତେଜ ମରୁତ ବ୍ୟୋମ। କ୍ଷିତି ବୋଇଲେ ପୃଥିବୀ, କ୍ଷିତି ବୋଇଲେ ମାଟି, ଆପ ଆପ ଅର୍ଥ ଜଳ, ତେଜ ଅର୍ଥ ଅଗ୍ନି, ମରୁତ ଅର୍ଥ ବାୟୁ, ଏ ଚାରିଗୋଟି ପାର୍ଥିବ ଜଗତରେ ସମସ୍ତେ ଦେଖୁଛନ୍ତି ଅନୁଭବୀ ମଧ୍ୟ, କିନ୍ତୁ ବ୍ୟୋମ ଅର୍ଥ କ'ଣ? ଆକାଶ, ଆକାଶଟା ଶୂନ୍ୟ। ଆମେ ସାଧାରଣତଃ ନିଜର ପାର୍ଥିବ ଶରୀରରେ ଶୂନ୍ୟକୁ ଚାହିଁଲେ ଆମେ କେବଳ ଶୂନ୍ୟ ମଣ୍ଡଳ ବ୍ୟତୀତ ଆଉ କିଛି ଦେଖିପାରୁନୁ, ଏବଂ କେତେ ଗୁଡ଼ିଏ ରାତ୍ରିବେଳରେ କେତେବେଳେ ଉଜ୍ଜଳ ଜ୍ୟୋତିଷ୍କମାନଙ୍କୁ ଦେଖିବାକୁ ପାଉଛୁ, ତନ୍ମଧ୍ୟରୁ କେତେକ ସ୍ଥିର ଆଲୋକ ଜ୍ୟୋତିଷ୍କ ଅଛନ୍ତି, କେବଳ କେତେ ଗୁଡ଼ିଏ ମିଟିମିଟ୍ କରୁଛନ୍ତି। ଆଜ୍ଞା, ଏବଂ ଆଉ ତାଙ୍କୁ ଛାଡ଼ିଦେଲା ପରେ ସୂର୍ଯ୍ୟକୁ ସମସ୍ତେ ସବୁବେଳେ ଦେଖୁଛନ୍ତି, ତତ୍ପରେ ଚନ୍ଦ୍ରଙ୍କୁ ମଧ୍ୟ ଦେଖୁଛନ୍ତି। ଏ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟିକୁ ଛାଡ଼ିଦେଲେ
ମହାକାଶରେ କେବଳ କେତେ ଗୁଡ଼ିଏ ରାତ୍ରିରେ ଜ୍ୟୋତିଷ୍କ ମାନେ କିଏ ମେଟିମେଟ ଧପଧପ ହୁଅନ୍ତି, କେତେକ ସ୍ଥିର ଅଛି। ତେଣୁ ଏମାନଙ୍କ ମଧ୍ୟରେ ନକ୍ଷତ୍ର ଗ୍ରହ ମଧ୍ୟ ଅଛନ୍ତି, କିନ୍ତୁ ଆମେ ସାଧାରଣତଃ ପୃଥିବୀର ଅଧିବାସୀ, ଆମେ ପୃଥିବୀର ଗୋଟେ ଜୀବ। ଆମେ ଆମର ଦିବ୍ୟ ଶକ୍ତି ବଳରେ, ଦିବ୍ୟ ଜ୍ଞାନ ବଳରେ ଆମେ ଜାଣିପାରିଛୁ ଯେ ପାର୍ଥିବ ଜଗତ ପଞ୍ଚମହାଭୂତର ଆଧାର ବିନ୍ଦୁ, ଚାରି ଗୋଟି ଆମେ ସବୁବେଳେ ପାର୍ଥିବ ଶରୀରରେ ବ୍ୟବହାର କରୁଛୁ, କିନ୍ତୁ ଆଉ ଗୋଟେ ହେଉଛି ଶକ୍ତିର ଉତ୍ସ, ଅର୍ଥାତ୍ ଆଲୋକର ଶକ୍ତି। ମହାକାଶରୁ ଗ୍ରହ ନକ୍ଷତ୍ର ଏ ମଧ୍ୟ ପାର୍ଥିବ ଜଗତରେ ଖୁବ୍ ପ୍ରଭାବିତ, କିନ୍ତୁ ମନୁଷ୍ୟ ସାଧାରଣତଃ ଜଡ଼ବାଦୀ, ମନୁଷ୍ୟ ସାଧାରଣତଃ ପ୍ରତ୍ୟକ୍ଷବାଦୀ, ମନୁଷ୍ୟର ଦିବ୍ୟ ଜ୍ଞାନର ଉଣା ହେତୁ ସେ ଜ୍ୟୋତିଷଶାସ୍ତ୍ରକୁ ସମାଲୋଚନା କରୁଛନ୍ତି। ସାଧାରଣତଃ ସ୍ଥୂଳ ବୁଦ୍ଧିଧାରୀ ବ୍ୟକ୍ତିମାନେ ଜ୍ୟୋତିଷଶାସ୍ତ୍ର ଭର୍ସନା କରନ୍ତି, କିନ୍ତୁ ପାର୍ଥିବ ଜଗତରେ ଜ୍ୟୋତିଷଶାସ୍ତ୍ର ପ୍ରାଣୀମାନଙ୍କର ପ୍ରଭାବ ଅତ୍ୟନ୍ତ ବେଶୀ ରହିଛି। ଟୋଟାଲି ଉଦାହରଣ ସ୍ୱରୂପ ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଆପଣ କେତେ ଗୁଡ଼ିଏ ବୃକ୍ଷଲତା ରୋପଣ କରନ୍ତୁ ମାଟିରେ, ସେହି ବୃକ୍ଷଲତାମାନଙ୍କୁ ଯେଉଁଠି ପ୍ରତ୍ୟକ୍ଷ ଖରା ସୂର୍ଯ୍ୟକିରଣ ପଡ଼ୁଥିବ, ବାୟୁ ଚଳାଚଳ ଆଲୋକ ସେଠି ପଡ଼ୁଥିବ, ସେ ଗଛଟି ଖୁବ୍ ଦ୍ରୁତ ଭାବରେ ବଢ଼ୁଥିବ, ଏବଂ ଯେଉଁ ଗଛଟିରେ ବା ଯେଉଁ ବୃକ୍ଷଟି ଉଦ୍ଭିଦଟିରେ ସୂର୍ଯ୍ୟଙ୍କ କିରଣ ପଡ଼ୁନଥିବ ଏବଂ ସେଠି ଆଲୋକ ଯାତାୟତ ଜଳବାୟୁ ଠିକ୍ ନଥିବ, ସେ ଗଛଟି ଆସ୍ତେ ଆସ୍ତେ ରୁଗୁଣ ହେଉଥିବ। ତେବେ ସିଏ ତ ଗୋଟିଏ ବୃକ୍ଷ, ଇଏ ତ ମଧ୍ୟ ଗୋଟିଏ, ତାକୁ ଆପଣ ଯେଉଁ ସମୟ ଲଗେଇଲେ ତାକୁ ସେହି ସମୟ ଲଗେଇଲେ, କିନ୍ତୁ ସୂର୍ଯ୍ୟଙ୍କର କିରଣ ପଡ଼ୁଥିବା ବୃକ୍ଷଟି କାହିଁକି ଉଜ୍ଜଳ ଭାବରେ ବଢ଼ି ବଢ଼ି ଚାଲିଲା, ସେ ଗଛଟି କାହିଁକି ଦୁର୍ବଳ ହୋଇଗଲା? ତେ ସୂର୍ଯ୍ୟଙ୍କର କିରଣରେ କ'ଣ ଅଛି? ନାହିଁ, ସୂର୍ଯ୍ୟଙ୍କର କିରଣ କିଛି ଅଛି। ତେଣୁ ସେଥିପାଇଁ ଆମର ପୂର୍ବାଚାର୍ଯ୍ୟମାନେ ବା ଭାରତର ପ୍ରାଚୀନ ଜ୍ୟୋତିର୍ବିଦମାନେ ସେମାନେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କହିଥିଲେ। ଯେଉଁ କଥାଟିକୁ ପାଶ୍ଚାତ୍ୟ ବୈଜ୍ଞାନିକ, ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନେ ମଧ୍ୟ କହିଛନ୍ତି, ଭାରତୀୟ ଜ୍ୟୋତିର୍ବିଦ ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି। ଯଦି ସୂର୍ଯ୍ୟଙ୍କର କିରଣରେ, ସୂର୍ଯ୍ୟଙ୍କ ଶକ୍ତିରେ କିଛି ଅଛି, ତାହେଲେ ଚନ୍ଦ୍ରଙ୍କ ଶକ୍ତିରେ କାହିଁ କିଛି ନଥିବ? ତେବେ ମନୁଷ୍ୟ ସାଧାରଣତଃ ଜଡ଼ବାଦୀ, ଶକ୍ତିଟାକୁ ସେ ଦେଖିପାରୁନି। ଆଦି ଆମ୍ବ ଗଛରେ ଆମ୍ବଟା ଫଳିଲେ ଆପଣ ଖାଇଦେଲେ କହିଲେ ଆମ୍ବଟା ଭଲ ଲାଗିଲା, କିନ୍ତୁ ସେ ଆମ୍ବଟା ହେଲା କେମିତି ସେଇଟା ସାଧାରଣ ମଣିଷ ବୁଝିପାରିବ ନାହିଁ, ପ୍ରୋସେସ୍ଟା କହିବ ଆଜ୍ଞା। ତେଣୁ ସେ ହେଉଛି ଶକ୍ତି। ସମୁଦ୍ରରେ ଆଜି ଜୁଆର ହେଲା, କିଛି ଦିନ ଗଲା ପରେ ଯେତେବେଳେ ଜ୍ୟୋତିର୍ବିଦମାନେ କହୁଥିଲେ ଏହା ଚନ୍ଦ୍ରଙ୍କ ଯୋଗୁଁ ଜୁଆର ଭଟ୍ଟା ହେଉଛି, ପ୍ରଥମେ ମନୁଷ୍ୟ ବିଶ୍ୱାସ କରୁନଥିଲେ, ବୈଜ୍ଞାନିକମାନେ ରିସର୍ଚ୍ଚ କରି ଯାଇନି ନା ଚନ୍ଦ୍ରଙ୍କ ଯୋଗୁଁ ଜୁଆର ଭଟ୍ଟା ହେଉଛି। ଏକ ନିର୍ଦ୍ଦିଷ୍ଟ ସମୟରେ ସମୁଦ୍ର ଜଳ ଉପରକୁ ଉଠିଯାଉଛି, ପୁଣି କିଛି ସମୟ ଗଲା ପରେ ସମୁଦ୍ର ଭିତରକୁ ଚାଲିଯାଉଛି, ଯାହାକୁ ଆମେ ଜୁଆର ଭଟ୍ଟା କହୁଛୁ। ତେଣୁ ସେହିଭଳି ମଙ୍ଗଳର କାହିଁ ଶକ୍ତି ନଥିବ, ବୁଧଙ୍କର କାହିଁ ଶକ୍ତି ନଥିବ? ନାହିଁ, ସେମାନେ ଆମଠାରୁ ଅନେକ ଦୂରରେ ଅଛି ବୋଲି ସେମାନଙ୍କ ଆମ ଆଖିକୁ ଛୋଟ ଛୋଟ ଦେଖା, ତାଙ୍କ ଶକ୍ତି ନାହିଁ। ଏଇଟା ହେଉଛି ସ୍ଥୂଳ ବିଚାର ଆଜ୍ଞା, ଏଇଟା ସାଧାରଣ ବ୍ୟକ୍ତି ଏଇ କଥାର ବିଚାର କରେ, କିନ୍ତୁ ବୈଜ୍ଞାନିକ, ଜ୍ୟୋତିର୍ବିଦ ବିଜ୍ଞାନୀମାନେ, ଆମର ପୂର୍ବାଚାର୍ଯ୍ୟ ମୁନିଋଷିମାନେ ସମସ୍ତଙ୍କୁ ଶକ୍ତିରେ ପର୍ଯ୍ୟବେସିତ କରି ଜ୍ୟୋତିଷ ଶାସ୍ତ୍ରରେ ସେମାନଙ୍କୁ ଏକ ମହାମହା ଶକ୍ତିର ଉତ୍ସପିଣ୍ଡ ରୂପରେ ବର୍ଣ୍ଣନା କରିଛନ୍ତି। ଶନିଙ୍କର ଶକ୍ତି ଶନିଙ୍କ ଦେହରେ ପର୍ଯ୍ୟବେସିତ ରହିଛି, ବୃହସ୍ପତିଙ୍କ ଶକ୍ତି ବୃହସ୍ପତିଙ୍କ ପର୍ଯ୍ୟବେସିତ ରହିଛି, ଶୁକ୍ରଙ୍କର ଶକ୍ତି ଶୁକ୍ରଙ୍କ ଦେହରେ ପର୍ଯ୍ୟବେସିତ ରହିଛି, ଏମିତି ସବୁ ଗ୍ରହଙ୍କ ଶକ୍ତି ସମସ୍ତଙ୍କର ସେମାନଙ୍କର ନିଜ ନିଜ ସ୍ଥୂଳ ପିଣ୍ଡରେ ନିର୍ଦ୍ଧାରିତ ରହିଛି। ଯେତେବେଳେ ପୃଥିବୀର ପାର୍ଥିବ ଜଗତରେ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ସେହି ଗ୍ରହମାନଙ୍କ ଶକ୍ତି ଉତ୍ସ ଆସେ, ସେତେବେଳେ ମନୁଷ୍ୟ ସେହି ଶକ୍ତିର ପ୍ରଭାବରେ ପ୍ରଭାବିତ ହୋଇଥାଏ। ଏଇଟା ହେଉଛି ଜ୍ୟୋତିଷଶାସ୍ତ୍ର କଥା, କିନ୍ତୁ ଏହା କେମିତି ଜାଣିବା, ଏହା ହେଉଛି ଗଣିତ ସାପେକ୍ଷ, ସେଥିପାଇଁ ଜ୍ୟୋତିଷଶାସ୍ତ୍ର ସାହାରା ନେବାକୁ ପଡ଼ିଥାଏ। ମାନେ ଗଣନା ଯେଉଁ କୁହନ୍ତି ଗଣିତ, ଏଇଟା ଟୋଟାଲି ଗଣନା ଟୋଟାଲି ମ୍ୟାଥମେଟିକ୍ସ ଉପରେ, ଗଣନା ଉପରେ ନିର୍ଭର କରେ ଜ୍ୟୋତିଷ ସମ୍ପୂର୍ଣ୍ଣ। ଏଇଟା ଜ୍ୟୋତିଷ ବିଦ୍ୟା ଗଣିତ ବିଦ୍ୟା ଆଜ୍ଞା,
ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରଟା ଗଣିତ ବିଦ୍ୟା। ଆପଣ ଯେଉଁ ଦେଖନ୍ତି ସବୁ ଯେଉଁ ଜାତକରୁ ଦେଖନ୍ତି ଯେଉଁ ବାରଟା ଇଏ ହଉ ଆମର ଘର ଯେଉଁ ହଉ ଲଗ୍ନ ହଉ ଯେଉଁ କେଉଁ କେଉଁ ଗ୍ରହ ସବୁ ଥାଏ ଯେଉଁ ନଅଟା ଗ୍ରହ କୁହନ୍ତି ଆମର ଆପଣ କେଉଁ କେଉଁ ଗ୍ରହକୁ ପର୍ଯ୍ୟବେଷିତ କରିକି ସବୁ ଜିନିଷ ଦେଖନ୍ତି ବ୍ରହ୍ମାଣ୍ଡରେ? ଆଜ୍ଞା, ନଅଟି ଯାକ ଗ୍ରହ ସୂର୍ଯ୍ୟଙ୍କୁ ଯେଉଁ କକ୍ଷପଥରେ ପରିକ୍ରମା କରନ୍ତି ତାହା ହେଉଛି ରାଶିଚକ୍ର। ଆପଣ ଜାଣିବେ ଏକ ବୃତ୍ତ କକ୍ଷର ପରିଧି 360 ଡିଗ୍ରୀ, ଯେଡ଼େ ବଡ଼ ବୃତ୍ତ ସେଡ଼େ 360 ଡିଗ୍ରୀ, ଗୋଟେ ଛୋଟିଆ ବୃତ୍ତ ପରିଧି ମଧ୍ୟ ସେଇ 360 ଡିଗ୍ରୀ, ହେଲେ ଆକାର ଚେଞ୍ଜ ହେଇପାରେ ଆୟତନକୁ ନେଇକି। ତେଣୁକରି ପୃଥିବୀ ଯେଉଁ କକ୍ଷପଥରେ ଘୂର୍ଣ୍ଣ ନବଗ୍ରହମାନେ ଯେଉଁ କକ୍ଷପଥରେ ଘୂର୍ଣ୍ଣମାନ ହେଉଛନ୍ତି ତାକୁ ସୌର କକ୍ଷପଥ କୁହାଯାଏ। ତେଣୁ ଏଇ ନଅଟି ଯାକ ଗ୍ରହ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କଲାବେଳେ ମହାକାଶ ଯେଉଁ ବୃତ୍ତୀୟ କକ୍ଷପଥରେ ପରିକ୍ରମଣ କରନ୍ତି ସେଇ କକ୍ଷପଥର ପରିଧି ହେଉଛି 360 ଡିଗ୍ରୀ। ସେ ଜ୍ୟୋତିର୍ବିଦମାନେ ତାକୁ 12 ଗୋଟି ରାଶିରେ ପରିକଳ୍ପନା କରିଛନ୍ତି। ସେଇ 12 ରାଶିର ଅର୍ଥ ଆଜ୍ଞା ହେଉଛି ସମଷ୍ଟି, କେତେ ଗୁଡ଼ିଏ ନକ୍ଷତ୍ରପୁଞ୍ଜର ସମଷ୍ଟିକୁ ରାଶି କୁହାଯାଏ। ସୌରକକ୍ଷରେ ଗ୍ରହମାନଙ୍କର କକ୍ଷପଥରେ ଯେଉଁ ରାଶିଚକ୍ର ପରିକଳ୍ପନା କରାଯାଇଛି, ମେଷରାଶି ମେଷାକୃତି, ବୃଷରାଶି ବୃଷାକୃତି, କେତେ ଗୁଡ଼ିଏ ନକ୍ଷତ୍ରପୁଞ୍ଜର ସମାହାରକୁ ରାଶି ଆମେ ପ୍ରଥମରୁ କହୁଛୁ। ତେଣୁ ଯେଉଁ ନକ୍ଷତ୍ରଟି ମେଷରାଶି ହେଲା ସେଟା ମେଷାକୃତି ଦୃଷ୍ଟିମାନ ହେଉଛି, କେତେଗୁଡ଼ିଏ ନକ୍ଷତ୍ର ମେଷ ଭଳିଆ ଦେଖାଯାଉଛନ୍ତି, କେତେଗୁଡ଼ିଏ ନକ୍ଷତ୍ର ମିଶ୍ରଣ ବୃଷରାଶି ଭଳିଆ ଦେଖାଯାଉଛି। ସେ ଆକୃତିଟା ସୃଷ୍ଟି ହେଉଛି, ଆକୃତିଟା ହେଉଛି କଳ୍ପନା, କଳ୍ପନା କରାଯାଏ ବୁଝିବା ପାଇଁ କେବଳ। ଆଜ୍ଞା, ତେଣୁ ଏଇ ଏଇ ଯେଉଁ ରାଶିଚକ୍ରଟା ପୃଥିବୀ ବୁଲିଲେ, ଧରନ୍ତୁ ଆମେ ଯେତେବେଳେ ବସ୍ରେ ଯାତ୍ରା କରୁଛୁ, ଧରନ୍ତୁ ଆମେ କଟକ ଯାଉଛୁ ବସ୍ରେ ବସିକି, କଟକରେ ଥିବା ଗଛ ଗୁଡ଼ିକ ଭୁବନେଶ୍ୱରକୁ ଆସିଲା ଭଳିଆ ଆମକୁ ଦୃଶ୍ୟମାନ ହେଉଛି। ଆମର ଗତି ହେଉଛି କଟକ, ଆମେ ବସ୍ରେ ବସିଛୁ, ଡାହାଣ ପଟେ ଏବଂ ବାମ ପଟର ଗଛ ଗୁଡ଼ିକ ଭୁବନେଶ୍ୱରକୁ ଆସିଲା ଭଳିଆ ଦୃଶ୍ୟମାନ ହେଉଛି। ଅର୍ଥାତ୍ କଣ, ମହାକାଶରେ ଯେତେବେଳେ ପଶ୍ଚିମରୁ ପୂର୍ବକୁ ପୃଥିବୀ ପ୍ରଦକ୍ଷିଣ କରେ, ପୂର୍ବ ବ୍ରହ୍ମାଣ୍ଡର ରାଶିଚକ୍ରଟା ପୂର୍ବରୁ ପଶ୍ଚିମ ଗତିକରେ ଦେଖାଯାଉଛି। ଠିକ୍ ସେହିଭଳିଆ ରାଶିଚକ୍ର ଗ୍ରହମାନେ ଘୂର୍ଣ୍ଣମାନ ହେଲାବେଳେ ଘୂରିଲା ବେଳେ ବ୍ରହ୍ମାଣ୍ଡ ଆମକୁ ବ୍ରହ୍ମାଣ୍ଡର ଯେଉଁ ରାଶିଚକ୍ର ସମସ୍ତ ନକ୍ଷତ୍ର କକ୍ଷରେ ଗ୍ରହମାନେ ସେମାନେ ମଧ୍ୟ ପଶ୍ଚିମ ପୂର୍ବକୁ ଘୂରନ୍ତି। ତ ଏହା ହେଉଛି ରାଶିଚକ୍ର ପରିକଳ୍ପନା ଏବଂ ଗ୍ରହମାନଙ୍କ ଗତି। ଟିକେ ଗ୍ରହମାନଙ୍କ ଆମ ନାଁ କହିଛନ୍ତି, କେଉଁ କେଉଁ ଗ୍ରହ ସବୁ ଆପଣ ବୁଧଠୁ ଆରମ୍ଭ କରିବା? ବୁଧ ଜ୍ୟୋତିଷଶାସ୍ତ୍ରରେ ପ୍ରଥମ ଗ୍ରହ ହେଉଛି ରବି, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ମଙ୍ଗଳ, ଚତୁର୍ଥ ବୁଧ, ପଞ୍ଚମ ବୃହସ୍ପତି, ଷଷ୍ଠ ଶୁକ୍ର, ସପ୍ତମ ଶନି, ଅଷ୍ଟମ ରାହୁ, ନବମ କେତୁ। ଏହା ନବଗ୍ରହ, ଏଇଟା ବୈଦିକ ଜ୍ୟୋତିଷଶାସ୍ତ୍ରରେ ନବଗ୍ରହ। ଆଉ ଆପଣ ଯେଉଁ କହିବା ଯେଉଁ ଜାତକ କଥା କହିବା, ବହୁତ ଲୋକଙ୍କର କ'ଣ ହୋଇଥାଏ ନା ଜାତକ ନଥାଏ, ବହୁତ ଲୋକଙ୍କର ମାନେ ନଈପଡ଼ି ହେଲା କି ଯଦି କହିବା ଯେଉଁମାନେ ଅଛନ୍ତି ଅନାଥ ଆଶ୍ରମରେ ଅଛନ୍ତି କି ଯିଏ ଛାଡ଼ିଦେଇକି ପଳେଇଲା ଛୁଆଙ୍କୁ କି କ'ଣ ତାକୁ ଜଣେ ଆଶ୍ରୟ ଦେଲା, ତାଙ୍କର ଜାତକ ନଥାଏ। ତାଙ୍କର ଜାତକ ଯଦି ବନାଏ, ଆମେ ତ ସେତେବେଳେ ଜାଣିନଥାଉ ଯେ ପ୍ରପର୍ ଟାଇମିଂ କ'ଣ, ଜାତକ ବନାଇବା ପାଇଁ ମୁଖ୍ୟ ଜିନିଷ ସବୁ କ'ଣ ଦରକାର? ଶୁଣନ୍ତୁ, ମନୁଷ୍ୟର ଗୋଟେ ଜନ୍ମ ପତ୍ରିକା ନିର୍ମାଣ କରିବାକୁ ହେଲେ ପ୍ରଥମ ହେଉଛି ସମୟ। ବିନା ସମୟରେ ଜନ୍ମ ପତ୍ରିକା ନିର୍ମାଣ କରିବା ଅସମ୍ଭବ, ପ୍ରପର୍ ଟାଇମ୍ ପୁରା ଦରକାର। ଆଜ୍ଞା, ଦ୍ୱିତୀୟ କଥା ହେଉଛି ଯେହେତୁ ପୃଥିବୀ ଗୋଟେ ସମତଳ ପୃଷ୍ଠ ନୁହେଁ, ଗୋଟିଏ ବୃତ୍ତୀୟ ପେଣ୍ଡୁ ଗୋଟେ ସମତଳ ପୃଷ୍ଠଭୂମି, ପେଣ୍ଡୁଟିର ପୃଷ୍ଠଭୂମି ସର୍ବଦା ବକ୍ରତଳ। ତେଣୁ ପୃଥିବୀ ଗୋଟେ ଗୋଲାକାର ପିଣ୍ଡ ହୋଇଥିବାରୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠବିନ୍ଦୁ କିଛି ନାହିଁ, ପୃଥିବୀ ଘୂର୍ଣ୍ଣରେ ସବୁବେଳେ ସବୁବେଳେ ଗୋଟେ ପୃଷ୍ଠବିନ୍ଦୁ ରହୁଥାଏ। ତେଣୁ ପୃଥିବୀ ଗୋଟେ ସରଳରେଖା ସମତଳ ପୃଷ୍ଠବିନ୍ଦୁ ନୁହେଁ, ଅର୍ଥାତ୍ ପୃଥିବୀର ସବୁ ସ୍ଥାନରେ ସୂର୍ଯ୍ୟ ଉଦୟ ସମାନ ନୁହେଁ। ତେଣୁ ପୃଥିବୀ ଯେହେତୁ ଅହରହ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି ନିଜର ଅକ୍ଷରେ ଏବଂ କକ୍ଷରେ, ତେଣୁ ପୃଥିବୀ ସବୁବେଳେ ଅସ୍ଥିର। ତେଣୁ ସେ ସୂର୍ଯ୍ୟଙ୍କ ସହିତ ଗୋଟେ ସଳଖା କେବେ ରଖିପାରିବନି,
ଅହରହ ପୃଥିବୀର ପୃଷ୍ଠବିନ୍ଦୁ ସୂର୍ଯ୍ୟଙ୍କ ପାଖରେ ରହୁଥିବ। ଆଜି ଯେଉଁ ବର୍ତ୍ତମାନ ଯେଉଁ ପୃଷ୍ଠବିନ୍ଦୁ ସୂର୍ଯ୍ୟଙ୍କ ପାଖରେ ଅଛି ଘଣ୍ଟାଏ ପରେ ସେଇଟା ସେଠି ନଥିବ, ସେ ପୃଷ୍ଠ କିଛି ବାଟ ଚାଲି ଆସିଥିବ, ଚେଞ୍ଜ ହେଇଯାଇଥିବ, ଚେଞ୍ଜ ହେଇଥିବ। ତେଣୁ ପୃଥିବୀ ସବୁବେଳେ ସୂର୍ଯ୍ୟଙ୍କ ସହିତ ଗୋଟିଏ ପୃଷ୍ଠବିନ୍ଦୁ ସଳଖା ରହୁଛି। ଯେତେବେଳେ ପୃଥିବୀ ଯେଉଁ ରାଶିଟା ସୂର୍ଯ୍ୟଙ୍କ ସହିତ ଉଦୟ ହେଲା ସେ ହେଲା ଲଗ୍ନ, ସେଇଟା ଲଗ୍ନ କୁହନ୍ତି ଆପଣ। ଜାତକ ଯେଉଁ କହିବା ମାନେ ପ୍ରପର୍ ଟାଇମିଂ ଦରକାର ଜାତକ ବାହାର କରିବା ପାଇଁ, ହଁ ମୁଖ୍ୟତଃ ମେନ୍ ଟାଇମ୍ ସମୟ ଦରକାର। ଆଉ ସେଇ ଟାଇମ୍ରେ ଆପଣ ବି ଗଣନା କରନ୍ତି, ଯଦି କହିବେ ସେଇ ଟାଇମ୍ରେ ଗ୍ରହଙ୍କ ପରିସ୍ଥିତି ଦେଖିକି ଆପଣ ସେଇଟା ଗଣନା କରନ୍ତି, କିନ୍ତୁ ଜାତକ ତିଆରି କରିବା ପାଇଁ ପ୍ରପର୍ ଦରକାର ଟାଇମିଂ। ଯଦି ମାନେ ଗୋଟେ କେଉଁ ପିଲାର ବନେଇବାର ଅଛି ତା'ର ମାନେ ଜଣା ନାହିଁ ଏତେ ପ୍ରପର୍ ଜିନିଷ, ତା'ର ମାନେ ବନେଇ ହେବ ସେମିତି, ସେଥିପାଇଁ ଗଣିତର ସାହାଯ୍ୟ ନେବାକୁ ପଡ଼ିଥାଏ। ଆଜ୍ଞା, ଗୋଟିଏ ପିଲାର ସମୟରେ କିଛି ବିଭ୍ରାଟ ରହିଛି, ତେଣୁ ଆମର ଅକ୍ଷାଂଶ ଦ୍ରାଘିମାର ପରିକଳ୍ପନା 90 ଦ୍ରାଘିମା 90 ଅକ୍ଷାଂଶ, ତ ବୃତ୍ତୀୟ ପ୍ରକ୍ଷଟାକୁ ଆମେ 360 ବୋଲୁଛୁ। 360 ଡିଗ୍ରୀଟିକୁ ଯଦି 90 ଭାଗ କରାଯାଉଛି 9 ⁴ ଅର୍ଥାତ୍ ଭାଗିକି 4 ଏକ ଅଂଶ ବ୍ୟବଧାନ 4 ମିଶାଇବ ଭାରତୀୟ ସମୟରେ ବାଣ୍ଟି, ତେଣୁ 4 ଭିତରେ ଯଦି କୌଣସି ଜାତକ ଜନ୍ମ ବ୍ୟକ୍ତିର ସମୟରେ ବିଭ୍ରାଟ ଘଟିଲା ତ ସେଠି କିଛିଟା ସମାଧାନ କରାଯାଇପାରେ, ଏବଂ ସେ ସମାଧାନ ମଧ୍ୟ କଷ୍ଟ ସାପେକ୍ଷ, ବହୁ କଷ୍ଟ। 4 ଭିତରେ ବ୍ୟବଧାନ ଜାତକର ସମୟ ରହିଲେ କିଛିଟା ସମାଧାନ କରାଯାଇପାରେ ଗଣିତ ସାପେକ୍ଷ, ଆଜ୍ଞା, କିନ୍ତୁ ତା ଠିକ୍ ହେବ ବୋଲି କହିହେବନି। ସେଥିପାଇଁ କୁହନ୍ତି ଯେଉଁ ଆମର କହିବା ଘର ଯେଉଁ ରହୁଛି ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ, ଯେଉଁ କୁହନ୍ତି ଏଇ ଗ୍ରହ ଏଇ ଜନ୍ମ ହେଲା ବେଳେ ଏଇ ଘରେ ଏଇ ଗ୍ରହ ଥିଲା ସେ ସେମିତିଆ ହେଇଥିବ, କେମିତିଆ ହେଇଥିବ, କି ତା ଲାଇଫ୍ ହଉ କି ତା ପାର୍ଟନର କଥା ହଉ କି ତା ଶତ୍ରୁ କଥା ହଉ, ସେଇଟା ଆପଣ ମାନେ ସେଇ ଟାଇମ୍ରେ ଆପଣ ଜାତକ ଦେଖିକି ସେଇଟା ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ସେଠି ନାହିଁ। କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ନବଗ୍ରହମାନଙ୍କ ମଧ୍ୟରେ ପୂର୍ବାଚାର୍ଯ୍ୟମାନେ ଗ୍ରହମାନଙ୍କର କେତେ ଗୁଡ଼ିଏ ଗୁଣାବଳୀ ପ୍ରକାଶ କରୁଛନ୍ତି। ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଏମାନଙ୍କର କେତେଗୁଡ଼େ ବ୍ୟକ୍ତିଗତ ଗୁଣ ଅଛି, ଅର୍ଥାତ୍ ଆତ୍ମା ରବି ସୀତଙ୍କର ମନସ୍ତୁ ବଳଙ୍କୁଜ ଭାଷଣ ବସିଣୁ ବାଚପତି ଜ୍ଞାନ ଶୁକ୍ର ମଧ୍ୟ ଶୁକ୍ରଭାଗ ସୂଚନା ଦୁଃଖ, ଅର୍ଥାତ୍ ରବି ହେଉଛି ଆତ୍ମାକାରକ ଗ୍ରହ। ଜନ୍ମକୁଣ୍ଡଳୀରେ କୌଣସି ବ୍ୟକ୍ତିର ସୂର୍ଯ୍ୟଙ୍କର ଶକ୍ତି କମ୍ ରହିଛି, ସେ ବ୍ୟକ୍ତିକୁ ସୂର୍ଯ୍ୟଙ୍କର ଶକ୍ତି କମ୍ ରହିଛି, ଅର୍ଥାତ୍ ସୂର୍ଯ୍ୟଙ୍କର ଶକ୍ତି କେମିତି କମ୍ ରହିଛି ସେଇଟା ଜ୍ୟୋତିଷଶାସ୍ତ୍ର ପ୍ରକାଶ କରେ ଗଣନା ମାଧ୍ୟମରେ ହୁଏ। କିନ୍ତୁ ସୂର୍ଯ୍ୟଙ୍କର ଶକ୍ତି ଜାତକକୁ କମ୍ ଥିଲେ ତା'ର ମାନସିକ ବିକାଶ ହୁଏ ନାହିଁ, ଶାରୀରିକ ବିକାଶ ଘଟେ ନାହିଁ, ଶରୀର ସୁସ୍ଥତା ରହିନଥାଏ, ସୌରଶକ୍ତିର ଅଭାବ ତାକୁ କୁହନ୍ତି। ସୌରଶକ୍ତିର ଅଭାବରୁ ଜାତକ ରୁଗୁଣା ହୋଇଥାଏ, ଜଣେ ସୁସ୍ଥ ପୁରୁଷ ହୋଇପାରେ ନାହିଁ। ଠିକ୍ ସେମିତିକା ଚନ୍ଦ୍ରଙ୍କର ଶକ୍ତି ସୀତଙ୍କର ମନସ୍ତୁ, ଚନ୍ଦ୍ର ମନର ମାଲିକ, ଚନ୍ଦ୍ରଙ୍କୁ ମାନସିକର ଗ୍ରହ ବୋଲି କୁହାଯାଏ। ଯେଉଁ ଜାତକର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ବଳବାନ ଅଛି ତେଣୁ ସେ ଜଣେ ବିଚକ୍ଷଣ ବୁଦ୍ଧିମାନ ହେଇଥିବ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ହଁ ଚନ୍ଦ୍ର ବଳବାନ ଥିଲେ ଜାତକ ବିଚକ୍ଷଣ ବୁଦ୍ଧିମାନ ହେଇଥିବ, ଏବଂ ଚନ୍ଦ୍ରଙ୍କର ଆହୁରି ଅନେକ ଗୁଣ ରହିଛି। ଜଣେ ହାସ୍ୟ ରସାତ୍ମକ ବ୍ୟକ୍ତି ହୋଇଥିବ, ଜଣେ ସୁନ୍ଦର ଅଭିନୟକାରୀ ବ୍ୟକ୍ତି ହୋଇଥିବ, ଜଣେ କଳାପ୍ରିୟ ବ୍ୟକ୍ତି ହୋଇଥିବ, ଜଣେ ନୃତ୍ୟପ୍ରିୟ ବ୍ୟକ୍ତି ହୋଇଥିବ, ଜଣେ ଗୀତପ୍ରିୟ ବ୍ୟକ୍ତି ହୋଇଥିବ, ଏମିତି ଚନ୍ଦ୍ରଙ୍କର ଆହୁରି ଭଲ ଗୁଣ ରହିଛି। ଯଦି ସେହି ଜନ୍ମକୁଣ୍ଡଳୀରେ ଚନ୍ଦ୍ରଙ୍କର ପ୍ରଭାବ କମ୍ ଥିବ ସେ ବ୍ୟକ୍ତି ମାନସିକ ବିକୃତି ରୋଗୀ ହୋଇଥିବ, ଏବଂ ଜଣେ ପ୍ରଚଣ୍ଡ ବିକୃତ ଚିନ୍ତାଧାରା ବ୍ୟକ୍ତି ହୋଇଥିବ, ଜଣେ ବିକୃତି ମାନସିକଧାରା ବ୍ୟକ୍ତି ହୋଇଥିବ, ଏ ଚନ୍ଦ୍ରଙ୍କର ସବୁ ବିପରୀତ ଗୁଣ ସେଠି ଦେଖାଯିବ। ଏମାନେ ଯଦି ପ୍ରତ୍ୟେକଟି ଗ୍ରହର ତାଙ୍କର ପର୍ସନାଲିଟି ସବୁ ଅଲଗା ଅଲଗା ଅଛି, ଅଲଗା ହେଇଯିବ। ଚନ୍ଦ୍ରଙ୍କର ପ୍ରଭାବିତ ବଳର ଫଳ ହେଉଛି କ'ଣ, ଏବଂ ଚନ୍ଦ୍ରଙ୍କର ଅଭାବରେ ବ୍ୟକ୍ତିର ଫଳ ହେଉଛି କ'ଣ। ବଳଙ୍କୁଜ ଅର୍ଥାତ୍ କୁଜ ବୋଇଲେ ମଙ୍ଗଳଙ୍କର ଅନ୍ୟ ଏକ ନାମ ହେଉଛି କୁଜ। ଜନ୍ମକୁଣ୍ଡଳୀରେ ମଙ୍ଗଳକୁ ବଳଙ୍କୁଜ, କୁଜ ଅର୍ଥ ମଙ୍ଗଳ,
ମଙ୍ଗଳଙ୍କୁ ବଳର ପ୍ରତୀକ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ଜନ୍ମକୁଣ୍ଡଳୀରେ ଯଦି କୌଣସି ବ୍ୟକ୍ତିର ମଙ୍ଗଳ ବଳବାନ ଅଛି ତ ସେ ବ୍ୟକ୍ତିକୁ ଆମେ ସାହସ ବ୍ୟକ୍ତି କହୁ, ଶକ୍ତିର ଅଧିକାରୀ, ଶକ୍ତିର ଅଧିକାରୀ, ଯେହେତୁ ପ୍ରକାଣ୍ଡ ସାହସୀ ବ୍ୟକ୍ତି କହୁ, ଦକ୍ଷ ପୁରୁଷ କହୁ ବା ମହିଳା ହୋଇଥିଲେ ଜଣେ ସାହସିକା ମହିଳା ମଧ୍ୟ କହୁ, ଏବଂ ଜଣେ ନୈଷ୍ଠିକା କର୍ମରତା କର୍ମନୈପୁଣ୍ୟ ମହିଳା ମଧ୍ୟ କୁହାଯାଇପାରେ। ଏହିଭଳି ପୁରୁଷ ଆଉ ମହିଳାମାନେ ମଙ୍ଗଳଙ୍କର ଶକ୍ତିର ପ୍ରାବଲ୍ୟରୁ ପ୍ରଶାସନିକ ଅଧିକାର ହୋଇପାରିଥାନ୍ତି, ପୋଲିସ ସେକ୍ଟର ହଉ, ଆର୍ମିରେ ହଉ, ଆର୍ମି ହଉ, କିମ୍ବା ରାଜନୈତିକ ବ୍ୟକ୍ତି ମଧ୍ୟ ହୁଅନ୍ତି, କିମ୍ବା ଲ କିମ୍ବା ପଲିଟିକ୍ସ କିମ୍ବା ବିଭିନ୍ନ ପ୍ରକାର ଶାସନ କର୍ତ୍ତୀ ମଧ୍ୟ ହୁଅନ୍ତି, ଦଳପତି ମଧ୍ୟ ହୁଅନ୍ତି, ଗ୍ରାମାଞ୍ଚଳ ଲୋକମାନେ ଲିଡିଂ ମଧ୍ୟ ଲିଡର ମଧ୍ୟ ହୋଇପାରନ୍ତି, ଏହା ମଙ୍ଗଳଙ୍କ ଦ୍ୱାରା ହୋଇଥାଏ। ମଙ୍ଗଳ ଗ୍ରହ ଯଦି ତାଙ୍କ ଯେଉଁ ଜନ୍ମକୁଣ୍ଡଳୀ ଭଲ ଥିବେ ଦେନ୍ ସିଏ ମାନେ କହିବା ପାୱାରଫୁଲ ସାଙ୍ଗରେ ମାନେ ଗୋଟେ କହିବା ମାନେ ଯେଉଁ ଏବେ ମାନେ ପୋଲିସରେ ହୁଅନ୍ତୁ କି ଆର୍ମିରେ ହୁଅନ୍ତୁ ଯେଉଁମାନେ ଥିବେ ତାଙ୍କର ବି ମାନେ ରାଶିରେ ମଙ୍ଗଳ ଗ୍ରହଙ୍କର ନିଶ୍ଚିତ ଜ୍ୟୋତିଷ ପ୍ରମାଣିତ କରି ଦେଖାଇଦେବୁ, ସେହି ବ୍ୟକ୍ତିମାନେ ଆସି ଆମକୁ ସେହି ଜାତକ ତାଙ୍କର ନେଇ ଦିଅନ୍ତି, ଯଦି ସେ ଜାତକ ତାଙ୍କର ଠିକ୍ ହୋଇଥିବ ତାହେଲେ ନିଶ୍ଚିତ ମଙ୍ଗଳ ଆଗେ ସେଠି ବଳବାନ ଥିବ, ନହେଲେ ଏମିତି ସେ ହେବ ନାହିଁ। ଆଉ ସେମାନେ ଆଜି ତର୍କ କରିପାରନ୍ତି, ଏହାକୁ ମିଥ୍ୟା ବୋଲି କହିପାରନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ଜିନିଷ ଠିକ୍ ନଥିବ, ଅଯଥା ଯୁକ୍ତି କରୁଥିବେ। ସେମାନେ ଯଦି ପ୍ରତ୍ୟକ୍ଷ ସେହି ସମୟର ବ୍ୟକ୍ତି ଜାତକଟା ଆମକୁ ଦେବେ, ଆମେ ମଙ୍ଗଳକୁ ପ୍ରମାଣିତ କରିଦେବୁ, ଏ ଜାତକ ବ୍ୟକ୍ତିର ମଙ୍ଗଳ ନିଶ୍ଚିନ୍ତ ବଳବାନ ଅଛି, ସେ ସ୍ୱୀକାର କରିବା ବାଧ୍ୟ। ତାପରେ ଆମର ନେକ୍ସଟ ଗ୍ରହକୁ ବୁଧ, ବୁଧ ବୁଧ ହେଲେ ଭାଷଣ ବଚନ ଗ୍ରହ, ବୁଦ୍ଧ ହେଲେ ବିଜ୍ଞ ପଣ୍ଡିତ, ଶାନ୍ତ ସରଳ, ପ୍ରଚଣ୍ଡ ବୁଦ୍ଧିମାନ, ତେଣୁ ବୁଦ୍ଧଙ୍କୁ କୁମାର ରାଜପୁତ୍ର ତାରାପୁତ୍ରଙ୍କୁ ତଥେଇ ବଚ ବିବୁଦ୍ଧ ବୁଦ୍ଧନ ତଥା, ତେଣୁ ବୁଦ୍ଧଙ୍କୁ ରାଜକୁମାର ବୋଲି କୁହାଯାଏ, ଯୁବକ ବୋଲି କୁହାଯାଏ, ଏବଂ ସୁନ୍ଦର ଯୁବକ ବୋଲି କୁହାଯାଏ, ଅତି ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ କୁହାଯାଏ। ବୁଦ୍ଧ ହେଲେ ଭାଷଣ ବକ୍ତୃତା ଦେବା, ଭାଷଣ ଦେବା ଏବଂ ବିଚକ୍ଷଣ ବୁଦ୍ଧିମାନର ପଟୁତା, ଗଣିତଜ୍ଞ, ଏହେଲେ ବୁଦ୍ଧ। ତେଣୁ ବୁଦ୍ଧ ବୁଦ୍ଧିର କାରକ, ଯାହାର ବୁଦ୍ଧ ଭଲ ନଥିବ ସେ ବୁଦ୍ଧିହୀନ ହୋଇଥିବ, ଏବଂ ବୁଦ୍ଧ ଭଲ ସ୍ଥାନରେ ଥାଇକି ବେଳେବେଳେ ମଧ୍ୟ ଅଶୁଭତ୍ୱ ଫଳ ଦିଏ। ଯଥା ଆପଣ ଦେଖିବେ ଜଣେ ପ୍ରଚଣ୍ଡ ଜ୍ଞାନୀ ଲୋକ, କିନ୍ତୁ ପ୍ରକୃତିରେ ସେ ଭଲ ହୋଇନଥିବ, ଚରିତ୍ର ତାର ତ୍ରୁଟି ଥିବ, କିନ୍ତୁ ବହୁତ ପାଠ ପଢ଼ିଥିବ, ଭଲ ଚାକିରି କରିଥିବ, ଭଲ ବିଚକ୍ଷଣ ବ୍ୟକ୍ତି ହୋଇଥିବ, କିନ୍ତୁ ସେ ବ୍ୟକ୍ତିର କେତେବେଳେ ଦୁର୍ଗୁଣ ମଧ୍ୟ ଥିବ, ସେ ବୁଦ୍ଧ ଖରାପ ଥାଏ। ତେଣୁ ଏ ହେଉଛି ଗ୍ରହ ଶକ୍ତିଗତ ଫଳ। ତାପରେ ସେଇଭଳି ଗୋଟେ ବୃହସ୍ପତି, ଆମେ ବୁଦ୍ଧଙ୍କ ପରେ ବୃହସ୍ପତି, ବୃହସ୍ପତିଙ୍କୁ ଗୁରୁ ବୋଲି କୁହାଯାଉଛି। ଯାହା ଜାତକରେ ବୃହସ୍ପତି ଭଲ ତା'ର ଗୁରୁତ୍ୱ ନାହିଁ ଆଜ୍ଞା, ଯାହା ଜାତକରେ ବୃହସ୍ପତି ଭଲ ନାହିଁ ତା'ର ଗୁରୁତ୍ୱ କିଛି ନାହିଁ, ପର୍ସନାଲି କିଛି ନାହିଁ, ଗୁରୁ ଜ୍ଞାନ, ଗୁରୁ ଆଧ୍ୟାତ୍ମିକ ଶକ୍ତିର ଜଣେ ଆଧାର ବିନ୍ଦୁ ଗ୍ରହ। ଚେତନା ଶକ୍ତିରେ ବୃହସ୍ପତି ଅତ୍ୟନ୍ତ ପ୍ରଚଣ୍ଡ ଶକ୍ତିଶାଳୀ, ତେଣୁ ଗୁରୁ ହେଲେ ବୃହସ୍ପତି ହେଲେ ଜଣେ ସୁଦକ୍ଷ ପୁରୁଷ, ବୃହସ୍ପତିଙ୍କୁ ଶ୍ରେଷ୍ଠ ବୋଲି କୁହାଯାଉଛି ଜ୍ୟୋତିଷ ଶାସ୍ତ୍ରରେ, ଦକ୍ଷ ଶ୍ରେଷ୍ଠ ବିଜ୍ଞ ସୁଶାସକ, ଗ୍ରହମାନଙ୍କ ଭିତରୁ ଶ୍ରେଷ୍ଠ ବୃହସ୍ପତି ଶ୍ରେଷ୍ଠ, ତେଣୁ ବୃହସ୍ପତିଙ୍କୁ ଗୁରୁ ବୋଲି କୁହାଯାଏ। କାହାର ଗୁରୁ? ଦେବତାମାନଙ୍କର ଗୁରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୁଦ୍ର ଯେତେ ଅଛନ୍ତି ସମସ୍ତଙ୍କର ଗୁରୁ ହେଲେ ବୃହସ୍ପତି, ସେ ଦେବଗୁରୁ, ଟିଚର ସମସ୍ତଙ୍କ ଟିଚର, ସମସ୍ତଙ୍କ ଟିଚର, ବୃହସ୍ପତିଙ୍କଠୁ ସମସ୍ତେ ଶିକ୍ଷା ପ୍ରଦାନ ଗ୍ରହଣ କରିଥାନ୍ତି। ଦେବତାଙ୍କୁ ଦେବଗୁରୁ ହେଲେ ବୃହସ୍ପତି, ସେ ଯେକୌଣସି ଦେବତା ହୋଇଥାନ୍ତୁ, ତା ଅର୍ଥ ଏଠି ଆମେ ଦେଖୁଛୁ ବୃହସ୍ପତିଙ୍କୁ। ସେଥିଲାଗି ପୂର୍ବାଚାର୍ଯ୍ୟ ଜ୍ୟୋତିର୍ବିଦମାନେ, ଭାରତୀୟ ଆର୍ଯ୍ୟବର୍ତ୍ତ ଋଷିମାନେ ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି ସେମାନେ ବୃହସ୍ପତିଙ୍କୁ ଗୁରୁ ବୋଲି ଆଖ୍ୟା ଦେଇଛନ୍ତି। ଏହାର ଅର୍ଥ ଆମେ ବୁଝିବା ପାଇଁ ତାଙ୍କୁ ଗୁରୁ ବୋଲି କୁହାଯାଇଛି, ଅର୍ଥାତ୍ ବୃହସ୍ପତି ଗ୍ରହଟି ସବୁଠୁ ଶକ୍ତିଶାଳୀ ବୋଧେ। ଯାହାର ବୃହସ୍ପତି ଭଲ ନଥିବ, ଯାହାର ବୃହସ୍ପତି ଭଲ ନଥିବ ବିଦ୍ୟାହୀନ ହୋଇଥିବ, ଜ୍ଞାନହୀନ ହୋଇଥିବ, ଶକ୍ତିହୀନ ହୋଇଥିବ, ମାନସିକରେ ଅନ୍ତର ତା ଆନ୍ତରିକ ତା ଅନ୍ତରିକ ଶକ୍ତି ବିକାଶ ଗୁଣ କିଛି ନଥିବ। ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ସମାଜରେ ଅଛନ୍ତି ବହୁତ ଶକ୍ତିଶାଳୀ ଦେଖାଯାଉଥିବେ ଦୂରକୁ, ପ୍ରଚଣ୍ଡ ଶରୀରଧାରୀ ହୋଇଥିବେ, କିନ୍ତୁ ତାଙ୍କର ସାଧାରଣ ଜ୍ଞାନ କିଛି, ତାଙ୍କ ଛୋଟ ଛୋଟ ପିଲା ମଧ୍ୟ ଧମକ ଦେଇଦେବେ, ସେମାନେ ମାନସିକ ବିକାଶ କିଛି ଘଟିନଥିବ,
ଶରୀର ହୃଷ୍ଟପୃଷ୍ଟ ଦେଖାଯାଉଥିବ କି ସେମାନେ ସେମିତି ବୟସରେ ବଢ଼ା ଯାଇଥିବେ, କିନ୍ତୁ ଯଦି କହିବା ଛୋଟ ପିଲାଟିର ବୁଦ୍ଧି ମ୍ୟାଚୁରିଟି ଯଦି କହିବା ମ୍ୟାଚୁରିଟି ଆସିନଥିବ, ଏ ବୃହସ୍ପତିଙ୍କ ନେଗେଟିଭ ଯୋଗୁଁ ଏମିତି ହେଇଥାଏ। ତୃତୀୟ, ତାପରେ କ୍ଷମା କରିବେ, ଷଷ୍ଠ ଗ୍ରହ ହେଉଛି ଶୁକ୍ରଚାର୍ଯ୍ୟ। ତ ଶୁକ୍ରଙ୍କୁ ପ୍ରାଣୀ ଜଗତର ଶକ୍ତିର କାରକ କୁହାଯାଏ, ମଙ୍ଗଳ ସାହସ ଦକ୍ଷର କାରକ ହୋଇଥାଏ, ଶୁକ୍ର ହେଉଛି ଶରୀରର ବୃଦ୍ଧିର କାରକ, ତେଜର କାରକ। ତ ଶୁକ୍ର ହେଉଛି ଶୁକ୍ରଙ୍କ ଯୋଗୁଁ କାନ୍ଦର୍ପିକ ଶରୀର ହେଉଛି ଶୁକ୍ର, ଶୁକ୍ରଙ୍କ ଯୋଗୁଁ ମଣିଷ ସୁନ୍ଦର ଦେଖାଯାଏ। ତେଣୁ ଶୁକ୍ର ହେଲେ ରସିକ ଗ୍ରହ, ପ୍ରାଣୀମାନଙ୍କର ସୌନ୍ଦର୍ଯ୍ୟର କାରକ ଶୁକ୍ର ହୋଇଥାନ୍ତି। ଏହି ଶୁକ୍ର ଯଦି ବିପରୀତାତ୍ମକ ବିଯୁକ୍ତାତ୍ମକ ଫଳ ପ୍ରଦାନ କରନ୍ତି, ତେବେ ଶୁକ୍ରଙ୍କର ନେଗେଟିଭ ଫଳ ସେଠି ପ୍ରଦାନ ହୋଇଥାଏ। ଅର୍ଥାତ୍ ଗୋଟିଏ ପୁରୁଷର ଶୁକ୍ର ବଳବାନ ଅଛନ୍ତି, ସେ ପୁରୁଷ ନିଶ୍ଚିନ୍ତ ଗୋଟେ ସୁନ୍ଦର ପୁରୁଷ ଦେଖାଯାଉଥିବ। ଯଦି ଆମେ ଯେଉଁ ସେଲିବ୍ରିଟି ସବୁ ଅଛନ୍ତି, ଯେତେ ସବୁ ରସିକତା, ସେମାନେ କେବଳ ଶୁକ୍ର ନୁହନ୍ତି ଆଜ୍ଞା, ଶୁକ୍ର ଚନ୍ଦ୍ର ଆଉ ମଙ୍ଗଳ ଏବଂ ବୁଦ୍ଧ, ଏମାନେ ବଳବାନ ଥିଲେ ଲୋକ କଳାକାର ହୋଇଥାନ୍ତି। କେବଳ ଶୁକ୍ରଙ୍କ ଯୋଗୁଁ ଲୋକ ବୈଦ୍ୟରାଜ ହୋଇପାରନ୍ତି, ଶୁକ୍ର ସଞ୍ଜୀବନୀ ବିଦ୍ୟାର ମାଲିକତ୍ୱ ଲାଭ କରନ୍ତି। ଶୁକ୍ର ହେଉ ଜଡ଼ିବଟି ଚେରମୂଳି, ଶୁକ୍ର ହେଉଛି ଆୟୁଷ ଶାସ୍ତ୍ରରୁ ଆରମ୍ଭ କରି ଏଲୋପାଥି ଶାସ୍ତ୍ର, ଡକ୍ଟରମାନେ ଶୁକ୍ର ହୁଅନ୍ତି। ଶୁକ୍ର ବଳବାନ ଥିଲେ ମେଡ଼ିକାଲ ସାଇନ୍ସ ପାଠ ପଢ଼ନ୍ତି, ଶୁକ୍ର ବଳବାନ ଥିଲେ ଔଷଧୀୟ ସମ୍ବନ୍ଧୀୟ ଗବେଷଣା କରେ, ଶୁକ୍ର ବଳବାନ ଥିଲେ ଭେଷଜ ବିଜ୍ଞାନୀ ହୋଇଥାଏ, ଶୁକ୍ର ବଳବାନ ଥିଲେ ଲୋକ ଡ୍ରଗ୍ ଟୁ କେମିଷ୍ଟ୍ରି ସବୁ ରସାୟନ ଶାସ୍ତ୍ର ମାଲିକ ମଧ୍ୟ ହୋଇଥାଏ। ତ ଶୁକ୍ରଙ୍କୁ ସବୁ ଶରୀର ତତ୍ତ୍ୱ ଉପରେ ଗଣନା କରେ, ଶୁକ୍ର ବଳବାନ ଥିଲେ ଲୋକ ସୁନ୍ଦର ସେଠି ଦେଖାଯାଏ, ଏବଂ ଶୁକ୍ର ବଳବାନ ଥିଲେ ଲୋକର ଶେଷ ଜୀବନ ପର୍ଯ୍ୟନ୍ତ ଲୋକ ସୁସ୍ଥ ରହିଥାଏ। ଆପଣ ଦେଖିବେ ଗୋଟେ ଗୋଟେ ବୟସ୍କ ବ୍ୟକ୍ତି 100 ବର୍ଷ ଥିବ, ସେମାନେ ଚାଲୁଥିବେ ବାଡ଼ି ଧରି, ସେମାନଙ୍କ ଶାରୀରିକ କିଛି ବିକୃତାଙ୍କ ପରିଲକ୍ଷିତ ହେଉନଥିବ। ଆଜିକାଲି ଲୋକଙ୍କୁ ବହୁତ ହେଲ୍ଦି ବି ଥିବେ। ନାଇଁ ନାଇଁ, ଏବେ ମଧ୍ୟ ଆମେ ଦେଖୁଛୁ 100 ବର୍ଷ ଲୋକ ମଧ୍ୟ ବାଟରେ ଚାଲୁଛି, ଗାଡ଼ି ଚଲାଉଛି, ଡ୍ରାଇଭିଂ କରୁଛି, ମୁଁ ଦେଖିଛି ଆଖିରେ ଆଜ୍ଞା। ଏବଂ ଲୋକ ଅଛନ୍ତି 80-90 ବର୍ଷ ପର୍ଯ୍ୟନ୍ତ ଲୋକମାନେ ନିଜେ ନିଜର କର୍ତ୍ତବ୍ୟ କରୁଛନ୍ତି, କିନୁ ସେଇଠି ଦେଖାଉ 60-70 ବର୍ଷ 50 ବର୍ଷ ଲୋକ ମଧ୍ୟ ଦୁର୍ବଳ ହେଇଯାଇଛି। ଏହାର ଅର୍ଥ ଶୁକ୍ରଙ୍କର ବୈଚିତ୍ର୍ୟ, ଜନ୍ମକୁଣ୍ଡରେ ଶୁକ୍ର ବଳବାନ ଅଛି, ଲୋକ ବଳବାନ। ଆଉ ଆମର ତାପରେ ସପ୍ତମ ଗ୍ରହ ଶନି, ଶନି ଗ୍ରହ ଶୁଣିଲେ ଲୋକମାନଙ୍କ ଭୟ ନାହିଁ। ନାଇଁ, ସେଇଟା ହେଉଛି ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ, ଶନିଙ୍କଠୁ ଭଲ ଗ୍ରହ କେହି ନାହାନ୍ତି। ଯେଉଁ ଗ୍ରହଟି ଦୟା କ୍ଷମା ସ୍ନେହର ପାତ୍ର, ସେ ଖରାପ ହେଲେ କେତେବେଳେ? ତା ଅର୍ଥ ପ୍ରାଣୀ ଜଗତର ଲୋକମାନେ ଶନିଙ୍କୁ ଭୟ କରନ୍ତି। ଏଇ ଶନିଙ୍କର ନିଷ୍ଠା, ତପସ୍ୟା, କଠୋର ଉପାସନା ଅତି କଷ୍ଟସାଧ୍ୟ ହୋଇଥାଏ। ଲୋକମାନେ ସାଧାରଣ ସୁବିଧାବାଦୀ ନା, ତେଣୁ ଶନିଙ୍କର ତପସ୍ୟା କଠୋର। କାହିଁକି ଶନି ପୃଥିବୀର ବହୁତ ଦୂରତମ ସପ୍ତମ କକ୍ଷର ଗ୍ରହ ହୋଇଥିବାରୁ 29 ବର୍ଷରେ ଶନି ପୃଥିବୀକୁ ଥରେ, ସୂର୍ଯ୍ୟଙ୍କୁ ଥରେ ପରିକ୍ରମଣ କରିଥିବା, ଶନିଙ୍କର ଗୋଟେ ରାଶିରେ ଆଜ୍ଞା 2.5 ବର୍ଷ ରହିବା, 29 ବର୍ଷ 6 ମାସ କେତେ ଦିନରେ ଥରେ ଶନି ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରନ୍ତି। ତେଣୁ ଶନିଙ୍କର ଗତି ଆମକୁ ଧୀର ବୋଲି ଜଣାପଡ଼ୁଛି, କିନ୍ତୁ ଦୂରତମ କକ୍ଷ ଗ୍ରହ ହୋଇଥିବାରୁ ଏତେ ବଡ଼ ବିଶାଳ ପରିଧିକି ସେ ପରିକ୍ରମାକୁ ସେଠି ପହଞ୍ଚିବା ପାଇଁ କି ତାଙ୍କୁ ବହୁତ ସମୟ ଲାଗୁଛି। ମୁଁ ଗୋଟେ ମେରୁ ଚାରିପାଖରେ ବୁଲିବା ପାଇଁ ମୋତେ ଯେତିକି ଲାଗୁଛି, ମୁଁ ଗୋଟେ ସପ୍ତମ କକ୍ଷରେ ବୁଲିବା ମୋତେ ବହୁତ ସମୟ ଲାଗିବ ନା, ପରିଧିକି ଧୈର୍ଯ୍ୟ ନାହିଁ। ଥରେ ଯେଉଁ ବ୍ୟକ୍ତିକୁ ଶନି ପୀଡ଼ା ପଡ଼େ 7 ବର୍ଷ ପଡ଼େ, ରବି ପୀଡ଼ା ପଡ଼ିଲେ 1 ମାସ ପଡ଼ୁଛି, ଯଦି ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ଆମେ ଧରୁଛୁ ପୃଥିବୀର ସୌର ମାସ, ଶନିଙ୍କର ଗୋଟେ ମାସ 2.5 ବର୍ଷ। ଆପଣଙ୍କୁ ଦଣ୍ଡ ଭୋଗିବେ ଗୋଟେ ମାସରେ ସରିଯିବ, ଗୋଟେ ଦଣ୍ଡ ଭୋଗିଲେ 2.5 ବର୍ଷରେ ସରିବ, ତାହେଲେ କେଉଁଟା ଆପଣଙ୍କୁ ଭଲତା ଅଛି? ଆମେ ସୁବିଧାବାଦୀ, ତେଣୁ ଆମକୁ 1 ମାସଟା ହିଁ ଠିକ, 2.5 ବର୍ଷ ମୋର କିଏ ଭୋଗିବ? ସେଥିପାଇଁ ଶନିଙ୍କୁ ସମୟ ଡର ଅଛି। କିନ୍ତୁ ଶନି ପ୍ରାଣୀ ଜଗତରେ ଶକ୍ତିର ଉତ୍ସ, ଅସ୍ଥିର ଶରୀରର ଶକ୍ତିର ଗୋଟେ ମଣିଷକୁ ସବୁବେଳେ ସାହସିକ ମାନସିକ ଶକ୍ତି ଏବଂ ଅସ୍ଥିରେ ବଳବାନଙ୍କୁ ଶନି ରଖିଥାନ୍ତି। ଏବଂ ଶନି ଯଦି କାହାକୁ କୋପ କରନ୍ତି, ଅର୍ଥାତ୍ ଯାହାର ଶନି ଖରାପ ଥାଏ, ସେ ଜଣେ ନିଷ୍ଠୁର ବ୍ୟକ୍ତି ହୋଇଥିବ, ଗୋଟେ କୃପଣ ବ୍ୟକ୍ତି ହୋଇଥିବ, ସମାଜରେ ଚଳିବା ପାଇଁ ତ ଭଲ ଲାଗୁନଥିବ, କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛା ଶକ୍ତି ନଥିବ, ଯାହାର ଶନି ବଳବାନ ଥିବ ସେ ଦଳପତି ହୋଇପାରୁଥିବ,
ଜନସେବକ ହୋଇପାରୁଥିବ, ରାଜନୈତିକ କ୍ଷେତ୍ରରେ ଇଚ୍ଛା ଶକ୍ତି ତା'ର ଏତେ ପ୍ରାବଲ୍ୟ ଆସେ ଲୋକମାନଙ୍କ ସେବା କରିବା, ସେ ଆଗକୁ ଆଗଧାଡ଼ି ଚାଲି ଆସିବ, ଲୋକ ତାକୁ ସମର୍ଥନ। ଶନି ବଳବାନ ଆଜ୍ଞା, ଶନି ପ୍ରଶାସନ ଅଧିକାରୀ ମଧ୍ୟ ହେଉଛନ୍ତି। ଶନି ବଳବାନ ହେଲେ ଲୋକ ଏତେ ଗୁଡ଼ିଏ କାର୍ଯ୍ୟ କରିପାରେ। ଗୋଟେ ରାଶି ଗୋଟେ ଲୋକର ମାନେ କହିବା ଯେଉଁ ରାଶି ଯେଉଁ ଜାତ କରିବି ଅଲଗା ଅଲଗା ଗ୍ରହମାନଙ୍କର ପ୍ରଭାବ ବି ମିଶିକି ରହୁଛି ସବୁ ଗ୍ରହର। ତେଣୁ ଶନିଙ୍କୁ ସାଧାରଣତଃ ଏକ ଶକ୍ତିର ମହା ଉତ୍ସ ବୋଲି କୁହାଯାଉଛି। ସୂର୍ଯ୍ୟଙ୍କର ପୁଅ, ପୌରାଣିକ ଭାଷାରେ ସୂର୍ଯ୍ୟଙ୍କ ପୁତ୍ର ଶନି, ସୂର୍ଯ୍ୟ ଆଉ ଛାୟାଙ୍କର ପୁତ୍ର ହେଲେ ଶନି। ଧର୍ମଗ୍ରହ, ବଳବାନ ଗ୍ରହ, ଆଉ ନ୍ୟାୟବନ୍ତ ବି। ନ୍ୟାୟବନ୍ତ, ନ୍ୟାୟବନ୍ତର ଅର୍ଥ ହେଉଛି ଏଇଠି କହିଛି ଆପଣଙ୍କୁ ଉଦାହରଣ ଦେଉଛି, ମନୁଷ୍ୟମାନେ ସାଧାରଣତଃ ପ୍ରତ୍ୟକ୍ଷବାଦୀ ସ୍ୱାର୍ଥବାଦୀ, ତ ମନୁଷ୍ୟ ସହଜରେ ଆମର କିଛି ଗୋଟେ କ'ଣ ହେଇଯାଉ। ଆପଣ ଶନିଙ୍କ ପାଖରେ ଦୟା ଧର୍ମ ସବୁ ଅଛି, ଅନ୍ୟାୟ ଶନି ସହିପାରିବେନି। ଆପଣ କାହାଠୁ 5 ଟଙ୍କା ଆତ୍ମସାତ କରିଛନ୍ତି, ତାକୁ ଆପଣ 7 ଟଙ୍କା ଦିଅନ୍ତୁ। ଯଦି ଆପଣ ତା'ର 5 ଟଙ୍କା ପରିଚୟ 7 ଟଙ୍କା ମଧ୍ୟ ଦେଇଲେନି କି 5 ଟଙ୍କା ତା ମୂଳ ମଧ୍ୟ ଦେଲେ, ଆପଣ ଶନି କେବେ ଛାଡ଼ିବେନି, ଆପଣ ସର୍ବନାଶ କରିଦେବେ। ଜଷ୍ଟିସ୍ କରିବା କଥା କରିବେ ଯେମିତି। ଆଜ୍ଞା, ଶନି ନ୍ୟାୟର ପ୍ରତୀକ, ଧର୍ମର ପ୍ରତୀକ, ତାଙ୍କ ପାଖରେ କୌଣସି ଅନ୍ୟାୟ ସେ ବରଦାସ୍ତ କରନ୍ତି ନାହିଁ। ଯାହାକୁ ଦଣ୍ଡ ଦିଅନ୍ତି ଦୀର୍ଘସ୍ଥାୟୀ ଦଣ୍ଡ ଦିଅନ୍ତି। ଅନ୍ୟ ଗ୍ରହମାନଙ୍କ କ୍ଷମା ଅଛି, ଶନିଙ୍କର କ୍ଷମା, କାରଣ ଆପଣ ଆପଣ କର୍ମ କରିଛନ୍ତି ଯେମିତି ଦଣ୍ଡ ଭୋଗିବେ ସେମିତି, ସେଥିପାଇଁ ତାଙ୍କୁ ଧର୍ମପୁତ୍ର କୁହାଯାଏ। ଇଏ ଆମ ଗଲେ କେତେ ସପ୍ତମ ଗ୍ରହ ଗଲେ ନା ସପ୍ତମ ଅଷ୍ଟମ ଗ୍ରହ, ଅଷ୍ଟମ ରାହୁ କେତେ, ଏମାନେ ଛାୟା ଗ୍ରହ, ଏମାନେ ଛାୟା ଗ୍ରହ। ପାଠ କହେ ଯତ୍ ଭାବଗତ ଭାବେ ଯତ୍ ଭାବେ ସେ ସଂଯୋଗିତ ହଉ ତତ୍ତତ୍ ଫଳ ପ୍ରବଳ ପ୍ରବେଶ ତମ ଗ୍ରହ। ଅର୍ଥାତ୍ ଜ୍ୟୋତିଷଶାସ୍ତ୍ରରେ ରାହୁ କେତୁକୁ ଛାୟା ଗ୍ରହ ବୋଲି କୁହାଯାଇଛି। ଗାଣିତିକ ବା ଗଣିତ ଜ୍ୟୋତିଷରେ ନିରକ୍ଷବୃତ୍ତ କ୍ରାନ୍ତିବୃତ୍ତ 2 ଛେଦବିନ୍ଦୁ ରାହୁ କେତୁ, ନିରକ୍ଷବୃତ୍ତ କ୍ରାନ୍ତିବୃତ୍ତ 2 ଛେଦବିନ୍ଦୁ ରାହୁ କେତୁ। ଯତ୍ ଭାବଗତ ବାପି ଯତ୍ ଭାବେ ସଂଯୁକ୍ତ ହଉ, ରାହୁ କେତୁଙ୍କର ସ୍ୱଭାବସ୍ଥ ଫଳ କିଛି ନାହିଁ। ସେମାନେ ଯେଉଁ ଭାବରେ ରହିବେ, ଅର୍ଥାତ୍ ଯେଉଁ ଗ୍ରହମାନଙ୍କ ଗୃହସ୍ଥ ହେବେ ଏବଂ ଯେଉଁ ଗ୍ରହମାନଙ୍କ ସହ ଯୁକ୍ତ ହେବେ, ତତ୍ ଭାବସ୍ଥାନ ଫଳ ସେହି ଭାବରେ ସେ ଫଳ ଦେବେ। ଅର୍ଥାତ୍ ରାହୁ କେତୁ ଶୁଭ ଗ୍ରହ ଯୁକ୍ତ ହେଲେ ଶୁଭ ଫଳ ଦେଉଥିବେ, ପାପ ଯୁକ୍ତ ହେଲେ ପାପ ଫଳ ପ୍ରଦାନ କରିବେ। ତେଣୁ ଶୁଭ ଗ୍ରହ ପାପ ଗ୍ରହ କେସ୍ ଜ୍ୟୋତିଷଶାସ୍ତ୍ର ଭିତରୁ ଗଲେ ଆପଣ ଜାଣିବେ, କିନ୍ତୁ ତା ପୂର୍ବରୁ ପରବର୍ତ୍ତୀ ପର୍ଯ୍ୟାୟରେ ନୈସର୍ଗିକ ଶୁଭ ଅଛନ୍ତି, ନୈସର୍ଗିକ ପାପ ଅଛନ୍ତି। ଲଗ୍ନକୁ ନେଇକି ନୈସର୍ଗିକ ଶୁଭମାନେ ନୈସର୍ଗିକ ପାପ ଫଳ ଦିଅନ୍ତି, ଏବଂ ସେହି ଲଗ୍ନକୁ ନେଇକି ନୈସର୍ଗିକ ପାପ ଗ୍ରହମାନେ ନୈସର୍ଗିକ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଏହା ଗଣିତ ସାପେକ୍ଷ ଯଦି କହିବେ ଗୋଟେ ବହୁତ ବଡ଼ ଫାଷ୍ଟ ମାନେ ଯଦି କହିବା ଆପଣ ଯେଉଁ ଜ୍ୟୋତିର୍ବିଦ୍ୟା ଯଦି କହିବା, ଆମେ ବହୁତ ମାନେ ଅଳ୍ପ ସର୍ଟରେ ସାରିବା ପାଇଁ ଚେଷ୍ଟା କରୁଛୁ, ବହୁତ ହି ବଡ଼ ମାନେ କହିବା ଏରିଆ ତା'ର କହିବା, ଆପଣ ଯଦି ପଢ଼ିବେ ବି ଆପଣ ବହୁତ ସମୟ ଲାଗିବ, ଆଉ ସେ ଜିନିଷଟା ଆପଣ ଜୀବନ ସାରା ବି ବିତିଯିବ ଆପଣ ଯଦି ମାନେ ସେ ଭିତରେ ପଶିବେ। ଆଉ ଯଦି ଆଗକୁ ସେଇଠି ଯିବା ପାଇଁ ଯାଉଛି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଉଛି। ଶୁଣନ୍ତୁ, ଗୋଟେ କଥା ହେଉଛି, ଭଗବାନ ଗୀତାରେ ଲେଖିଲେ ଯଥା କୁଳ ଧର୍ମ ତଥା ଗରିଷ୍ଠ, ତେଣୁ ଜ୍ୟୋତିଷ ବିଦ୍ୟା ସାଧାରଣତଃ ଗଣିତ ବିଦ୍ୟା। ଜ୍ୟୋତିଷଶାସ୍ତ୍ରକୁ 2 ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି, ଗୋଟେ ହେଉଛି ଗଣିତ ଜ୍ୟୋତିଷ, ଗୋଟେ ହେଉଛି ଫଳିତ ଜ୍ୟୋତିଷ। ଗଣିତଟା ହେଉଛି ସମାଧାନ, ସମାଧାନ କଲେ ଆପଣ ତାକୁ ଫଳ ପ୍ରକାଶ କରିବେ। ଧରନ୍ତୁ ମେଷ ରାଶିରେ ବୃହସ୍ପତି ରହିଛନ୍ତି, ଯଦି ଲୋକର ତୁଳା ଲଗ୍ନ ହେଲା ତା ଅର୍ଥ ସାଧାରଣତଃ ବୃହସ୍ପତି ଆମେ କହିବୁ ସେ ଲୋକର ସପ୍ତମରେ ବୃହସ୍ପତି ଅଛନ୍ତି। ସ୍ଥୂଳବାଦୀମାନେ ଯେଉଁମାନେ ସ୍ୱଳ୍ପ ବିଦ୍ୟା ଆହରଣ କରିଛନ୍ତି, ଜ୍ୟୋତିଷଶାସ୍ତ୍ରରେ ଅଳ୍ପ ଜ୍ଞାନ ଆହରଣ କରିଛନ୍ତି, ସେମାନେ କହିବେ ତା'ର ସପ୍ତମରେ ବୃହସ୍ପତି ଅଛି, ଲୋକ ଜଣେ ରାଜପୂଜ୍ୟ ବ୍ୟକ୍ତି ହେବ, ସପ୍ତମରେ ବୃହସ୍ପତି ଅଛି, ଜଣେ ବିଦେଶରେ ସୁଖ୍ୟାତି ଅର୍ଜନ କରିବ,
ସୁନ୍ଦର ଧର୍ମପତ୍ନୀଟେ ପାଇବ ଏବଂ ପତ୍ନୀ ଦ୍ୱାରା ତା'ର ବହୁତ ଗୁଡ଼ିଏ ଉନ୍ନତି ହେବ, ଏମିତି ସପ୍ତମର ବିଭିନ୍ନ ବହୁତ ପ୍ରକାର ଫଳ ଅଛି। ଏଇଟା ହେଉଛି ସ୍ଥୂଳ ଯେତେ ଅଳ୍ପ ବିଦ୍ୟାର ଅଧିକାରୀ ଯେତେ ସେମାନେ ଏଇଟା କହନ୍ତି। ଆଗକୁ ଆମେ ଘର ବିଷୟରେ ଯେଉଁ କହିବେ ଯେଉଁ କହି କହୁଛନ୍ତି ସପ୍ତମ ଘର ସେ ବିଷୟରେ ବି ଆଲୋଚନା କରିବା। ତେଣୁ ସପ୍ତମ ସ୍ଥାନକୁ ସାଧାରଣତଃ ଜାୟା ଭାବ ବୋଲି କୁହାଯାଏ, ଜାୟା ମାନେ ସ୍ତ୍ରୀ ଭାବ, ବିବାହ ସ୍ଥାନ, ପାର୍ଟନର କଥା ସପ୍ତମ। ହଁ, ଲାଇଫ୍ ପାର୍ଟନର। ସପ୍ତମକୁ ଦୂରଯାତ୍ରା ମଧ୍ୟ କୁହାଯାଉଛି, ସପ୍ତମରୁ ବାଣିଜ୍ୟ ମଧ୍ୟ ବିଚାର କରୁ, ସପ୍ତମରୁ ବହୁତ ଜିନିଷ ବିଚାର ହୁଏ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଗଣନା କଲାବେଳେ ଆମେ ଲଗ୍ନର ଆଦିବିନ୍ଦୁକୁ ଗଣନା କରୁ। ଲଗ୍ନଟା ପ୍ରକୃତରେ ମେଷ ରାଶିରେ ଜିରୋରୁ ଆରମ୍ଭ ହେଲା ନା 15 ଡିଗ୍ରୀରୁ ଆରମ୍ଭ ହେଲା? ଲଗ୍ନଟା କେଉଁଠି ଷ୍ଟାର୍ଟ ହେଇଛି? ମେଷ ରାଶିରେ ତ ହେଇଛି, ମେଷ ରାଶିର ପ୍ରମାଣଟା ହେଉଛି 0 ଠାରୁ 30 ଡିଗ୍ରୀ ଭିତରେ, 0 ରୁ 30 ଡିଗ୍ରୀ ମେଷ ରାଶି। କିନ୍ତୁ ଯେତେବେଳେ ପୃଥିବୀ ସହିତ ସୂର୍ଯ୍ୟଙ୍କୁ ସମାନ ସଳଖା ହେଲା ଲଗ୍ନର, ସେ 0ର ହେଲା କି 5ର ହେଲା କି 7ର ହେଲା କି 9 ହେଲା, କେଉଁଠୁ ହେଲା? ପୃଥିବୀ କେଉଁଠୁ ଷ୍ଟାର୍ଟ କରିଛି? ଯେଉଁ ମେଷ ରାଶିରେ ଯେଉଁ ମୋମେଣ୍ଟରୁ ସେ ଷ୍ଟାର୍ଟ ହେଇଛି ସେଇଟା ହେଉଛି ଲଗ୍ନର ଆଦିବିନ୍ଦୁ। ସେଇଠୁ 30-30 ନେଇକି ବିଚାରକୁ ନେଲେ ଭାବବିନ୍ଦୁ କେଉଁଠି ପଡ଼ିଲା? ତେଣୁ ଆମେ କେଉଁ ସାଧାରଣତଃ ବୃହସ୍ପତି ସେ ଲୋକର ସପ୍ତମର ଅଛି, କିନ୍ତୁ ସପ୍ତମର ଅଛି କି ଅଷ୍ଟମ ତ ଜାଣିବ କେମିତି? ଡିଗ୍ରୀ ସିଲେକ୍ସନ୍ ହେଲେ ଆମେ ସେଟା କୁହନ୍ତି ଭାବସ୍ଫୁଟ ବିଚାର। ଘରଠୁ ଘର ବି ଚେଞ୍ଜ ହେଇପାରେ, ଘର ଚେଞ୍ଜ ହେଇଯିବ, ସେଇ ଘର ସପ୍ତମ ସେଇ ଘର ଅଷ୍ଟମରୁ ଫଳ ଦେଉଥିବ। କିନ୍ତୁ ସାଧାରଣତଃ ସ୍ଥୂଳ ଜ୍ୟୋତିଷ ଜାଣିପାରନ୍ତିନି, ଏହା ଗଣିତ ସାପେକ୍ଷ। ଆଉ ରାହୁ କେତୁଙ୍କ କଥା ଯଦି କହିବା, ରାହୁ କେତୁଙ୍କ ମାନେ ଯଦି ରାହୁ ଜଣେ ଆମର ରାହୁ ଯଜତ ଭାବଗତ ବୃହସ୍ପତିଙ୍କ ସହିତ ରାହୁ ଯୁକ୍ତ ହେଲେ ଗୁରୁ ଜଣେ ଦୋଷ କହୁଛି, କିନ୍ତୁ ଯଜତ ଭାବ ଶୁଭ ଯୁକ୍ତ ହେଲେ ଶୁଭ ଫଳ ଦେବେ, ତାକୁ ସ୍ଥୂଳ ଜ୍ୟୋତିଷ କହିବେ ଗୁରୁଚଣ୍ଡାଳ ଦୋଷ, କାରଣ ସେ ଅଳ୍ପ ବିଦ୍ୟାର ଅଧିକାରୀ ହେଇଛି, ସେ ବେଶୀ ବିଦ୍ୟାର ଅଧିକାରୀ ହେଇନି। ଏତୁ ପାଠ ତ କହିଲା ଯଜତ ଭାବ ଯଦ ଭାବ ଶୁଭ ଯୁକ୍ତ ହେଲେ ବୃହସ୍ପତି ଶୁଭ ଫଳ ଦେବେ, ପାପ ଯୁକ୍ତ ହେଲେ ପାପ ଫଳ ଦେବେ। ଆଜ୍ଞା, ବୃହସ୍ପତିଙ୍କ ସହିତ ରାହୁ ରହିଲେ ଏଠି ବୃହସ୍ପତିଙ୍କର ଫଳ ରାହୁ ପ୍ରଦାନ କରିବ, ଶୁଭଯୁକ୍ତ ହେଇଛନ୍ତି ସେ। ତାପରେ ଆମେ ଆସିବାରି ଯେଉଁ ଆମର 12ଟା ଘର ଯେଉଁ ବିଭକ୍ତ ହେଇଛି, ଯେଉଁ ଆପଣ ଯେମିତି କହିଲେ ସପ୍ତମ ଘର, ଆପଣ ଲାଇଫ୍ ପାର୍ଟନର କଥା କହିବା କି ବାଣିଜ୍ୟ କଥା ବି ଯେମିତି କହିବା, ପ୍ରଥମ ଘରଟା ଆପଣ ମାନେ କ'ଣ କହିବେ? ସେଠି ଲଗ୍ନ ଘର ତାକୁ ଲଗ୍ନ ଘର, ଲଗ୍ନରୁ ଲଗ୍ନ ଦ୍ୱିତୀୟ ତୃତୀୟ ଲଗ୍ନ ଧନ ଭାତୃବନ୍ଧୁ ସୁତ ଶତ୍ରୁ କଳତ୍ରକା ମରଣ ଧର୍ମକର୍ମ ଆୟ ବ୍ୟୟ ଏମନ୍ତେ ଦ୍ୱାଦଶ ଭାବ। ଜନ୍ମ ମୁହୂର୍ତ୍ତ ହେଉଛି ଲଗ୍ନ, ଦ୍ୱିତୀୟ ଭାବ ହେଉଛି ଧନ, ଷ୍ଟାର୍ଟିଂ ପଏଣ୍ଟ ଷ୍ଟାର୍ଟିଂଟା ହେଉଛି ଲଗ୍ନ। ଦ୍ୱିତୀୟ ଭାବ ହେଉଛି ଗୋଟିଏ ଭାବର ପ୍ରମାଣ ହେଉଛି 30 ଡିଗ୍ରୀ, 12-30 ଫିଜିକାଲ ଟୁ 360 ଡିଗ୍ରୀ, ଯେଉଁଟା ଆମର ଜାତ ଦେଖିଲା ବେଳେ ଆପଣ ଘର କାଟନ୍ତି ଯେଉଁଟା। ଆଜ୍ଞା, ପର ଇୟର 30 ଡିଗ୍ରୀ କହିବା, ଟୋଟାଲ ଗୋଟିଏ ରାଶିର ସଂଖ୍ୟା ହେଉଛି 30 ଡିଗ୍ରୀ। ରାଶି କୁହନ୍ତି, ତାକୁ ଭାବ ମଧ୍ୟ କୁହନ୍ତି, ଭାବ ଅର୍ଥ ରାଶି, ଭାବ ଅର୍ଥ ଭବନ। ଆଜ୍ଞା, ଗୋଟିଏ ଭବନର ସମଷ୍ଟି ହେଉଛି 30 ଡିଗ୍ରୀ ଘର। ଆଜ୍ଞା, ତ ଏମିତି ଏମନ୍ତେ ରାଶିଚକ୍ରଟେ 12 ଗୋଟି ଭବନ ଅଛି, ଅର୍ଥାତ 12 ଗୋଟି 30 ଭବନ ଅଛି, 30 ଡିଗ୍ରୀ 36 ଗୋଟିଏ ବୃତ୍ତ ହେଇଗଲା। ଗୋଟିଏ ବୃତ୍ତକୁ ସମାନେ 12 ଭାଗ କଲେ ଭାଗ ସଂଖ୍ୟା 30 ଡିଗ୍ରୀ ପଡ଼ିଲା, ସେଇ ଭାଗ 12 ଭାଗକୁ ଗୋଟେ ଗୋଟେ ରାଶିରେ ପରିକଳ୍ପନା କରାଯାଏ। ତେଣୁ ପ୍ରଥମ ଭାବ ଯେଉଁ ଭାବଟି ସୂର୍ଯ୍ୟଙ୍କ ସହିତ ଜନ୍ମବେଳେ ରହିଲା ସେଇଟା ହେଉଛି ଲଗ୍ନ ଭାବ। ଲଗ୍ନ ସବୁବେଳେ ପୂର୍ବ ଦିଗରେ ହିଁ ହେଉଥାଏ, ତେଣୁ ଲଗ୍ନରୁ ଆତ୍ମା, ଦ୍ୱିତୀୟ ଭାବରୁ ଧନ, ତୃତୀୟ ଭାବରୁ ଭାତୃ, ଚତୁର୍ଥରୁ ଐଶ୍ୱର୍ଯ୍ୟ ବନ୍ଧୁବିଦ୍ୟା, ପଞ୍ଚମରୁ ସୁତ, ଷଷ୍ଠରୁ ରୋଗଋଣ, ସପ୍ତମରୁ ଜାୟା, ଅଷ୍ଟମରୁ ମୃତ୍ୟୁ, ନବମରୁ ଭାଗ୍ୟ, ଦଶମରୁ କର୍ମ, ଏକାଦଶରେ ପ୍ରାପ୍ତି ମୁଖ୍ୟ ଲାଭ, ଦ୍ୱାଦଶରେ ବ୍ୟୟ। ଏମିତି ଏଇ ଯେଉଁ 12 ଗୋଟି ଭାବ ବା 12 ଗୋଟି ରାଶିର କିଛି କିଛି ଗୋଟେ ମିନିଂ ରହିଛି। ସେ ଭାବତିକ ଯେତେବେଳେ ଆପଣ ଜାଣିପାରିବେ ଏବଂ ସେ ଭାବରେ କେଉଁ ଗ୍ରହମାନେ ରହିଲେ ଏବଂ ସେମାନେ ଜନ୍ମ ଲଗ୍ନକୁ କ'ଣ ହେଲେ, ବେଳେବେଳେ ଦେଖାଯାଉଛି ବୃହସ୍ପତି ଗ୍ରହ ଆମେ କହୁ ସାଧାରଣତଃ ଶୁଭ ଗ୍ରହ, ଶୁକ୍ରଙ୍କୁ ସାଧାରଣତଃ ଆମେ କହୁ ଶୁଭ ଗ୍ରହ, ବୁଧଙ୍କୁ କହୁଛୁ ଶୁଭ ଗ୍ରହ, ବେଳେବେଳେ ଏଇ ଶୁଭ ଗ୍ରହମାନେ ଖରାପ ହେଇଯାଉଛନ୍ତି। ତ
କେମିତି ହୁଅନ୍ତି ସେଟା ହେଉଛି ଲଗ୍ନକୁ ନେଇକି ମାନେ ଘର ହିସାବରେ ବି ରହୁଛି ଏଇଟା ହେଉଛି କେବଳ ଗାଣିତିକ ସୂତ୍ରାବଳୀ ଯେ ଭାବବିନ୍ଦୁକୁ ଯେତେବେଳେ ଆମେ ପରିକଳ୍ପନା କରୁଛୁ ଏବଂ ଜ୍ୟୋତିଷଶାସ୍ତ୍ର ନିୟମ ଅନୁସାରେ ବେଳେବେଳେ ପାପଗ୍ରହମାନେ ମଧ୍ୟ ଭଲ ଫଳ ଦେଉଛନ୍ତି ଯଦି ଭଲ ଘର ଥିବେ ଭଲ ସ୍ଥାନରେ ପାଇଥିବେ ଭାଗ୍ୟ ସ୍ଥାନରେ ରାହୁ ଥାଇକି ଶୁଭଯୁକ୍ତ ଶୁଭ ଦୃଷ୍ଟି ରହିଲେ ଲୋକ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଛି ଗୋଟେ ପାପଗ୍ରହ ରାହୁ କେମିତି ଲୋକଟା ଧନୀ କରି ଦେଖନ୍ତି ଚିନ୍ତା କରନ୍ତୁ ତ ସେଠି ଗୋଟେ ଶୁଭଗ୍ରହ ଥାଇକି ଲୋକ ଦରିଦ୍ର ହେଉଛି ଏହା ହେଉଛି ଆଜ୍ଞା ଗଣିତିକ ସୂତ୍ର ଫଳ ଧୀରେ ଧୀରେ ତା ଭିତରେ ପଶିଲେ କାହିଁକି କ'ଣ ପାଇଁ ହେଲା ଏଇଟା ସବୁ ଜଣାପଡ଼େ ଦ୍ୱିତୀୟ ଘରଟା ଆପଣ କ'ଣ କହିଲେ ଧନସ୍ଥାନ ଧନସ୍ଥାନ ଦ୍ୱିତୀୟ ଗ୍ରହରେ ଆମର ଦ୍ୱିତୀୟ ହେଉଛି ଭାତୃସ୍ଥାନ ଦ୍ୱିତୀୟ ଗ୍ରହରେ ଯଦି କହିବା ଆମର ଗ୍ରହ ହିସାବରେ ଯଦି ବୁଧ ରହିଲେ କି ଶୁକ୍ର ରହିଲେ ମାନେ ତାର ପ୍ରତିଫଳ କ'ଣ ମିଳିବ ତାକୁ ଧନସ୍ଥାନରେ ଯଦି ଦ୍ୱିତୀୟ ସ୍ଥାନ ଶୁକ୍ର ଧନସ୍ଥାନ ଧନସ୍ଥାନରେ ଶୁକ୍ର ଯଦି ରହିଲେ ଲୋକ ଶୁକ୍ରଙ୍କର ବଳର ପ୍ରାପ୍ତି ସେଠି ଧନ ଅର୍ଜନ କରିଥାଏ ଶୁକ୍ରଙ୍କର ବଳ ତ ପ୍ରାପ୍ତି ହୋଇ ଧନ ଅର୍ଜନ କରେ ଶୁକ୍ରଙ୍କର ବଳ ପ୍ରାପ୍ତି କ'ଣ ଶୁକ୍ରଙ୍କର କାରକୃତ ଫଳ ଅଛି ଜ୍ୟୋତିଷଶାସ୍ତ୍ରରେ ତାଙ୍କ କାରକୃତ ଫଳ ପଡ଼ିଲେ ଆପଣ ଜାଣିପାରିବେ ଏବଂ ସେହି ଶୁକ୍ର ଯେଉଁ ପ୍ରକାର କାରକୃତର ଫଳ ହୋଇଥାନ୍ତି ଧନସ୍ଥାନରେ ଉକ୍ତ କାରକୃତ ଫଳ ଅର୍ଥାତ୍ ଶୁକ୍ର ସାଧାରଣତଃ ରାଜବୈଦ୍ୟ ଶୁକ୍ର ହେଉଛନ୍ତି ଲ ଆଇନ ଶୁକ୍ର ହେଲେ ମନ୍ତ୍ରୀ ବୁଦ୍ଧି ଜଣେ ବିଚକ୍ଷଣ ବୁଦ୍ଧିମାନ ଲୋକ ତାଠୁ ଲୋକ ବୁଦ୍ଧି କ୍ରୟ କରିକି ତାଠାରୁ ସେ ଅର୍ଥ ଅର୍ଜନ ତାଠୁ ଲୋକ ସେ କିଛି ବା ଜଣେ ଆଇଏଏସ୍ ଅଫିସର ଶୁକ୍ର ମଧ୍ୟ ମୁଁ କହିପାରିବି ଯଦି ଦ୍ୱିତୀୟ ଘରେ ଥିବେ ଶୁକ୍ର ହଁ ଜଣେ ବିଚକ୍ଷଣ ବୁଦ୍ଧିମାନ ଡକ୍ଟର ମଧ୍ୟ ଶୁକ୍ର ହେଇପାରେ ଧନାର୍ଜନ ଧନ ପରା ଶୁକ୍ର ଅର୍ଥ ମୁଁ କେଉଁ ଉପାୟରେ ଅର୍ଥ ଅର୍ଜନ କରି ମୋର ଧନସ୍ଥାନ ଶୁକ୍ର ଅଛନ୍ତି ମାନେ ଏମିତି ହେଇଥାଏ ଘର ଖାଲି ବି ହେଇଥାଇପାରେ ଖାଲି ଥାଏ ଖାଲି ବି ହେଇଥାଏ ଯେଉଁ ଘର ଖାଲି ଥାଏ ସେ ଭାବର ଅଧିପତି ଗଲେ କୁଆଡ଼େ ମୃତ ଭିତରେ ସେ କେଉଁଠି ଅଛନ୍ତି ଧନାଧିପତି ଧରନ୍ତୁ ଶୁକ୍ର ହେଲେ ଧନର ମାଲିକ ଶୁକ୍ର ଦେଖିଲୁ ସେ ଅଷ୍ଟମରେ ଅଛନ୍ତି ଶତ୍ରୁ ରୁହେ ତାଠୁ ଲୋକ ସବୁବେଳେ ଗରିବ ହବ ମାନେ ଇଭେନ୍ ଏମିତି ବି ହେଇଥାଇପାରେ ଗୋଟାଏ ଘରେ ବି ଦୁଇଟା ଗ୍ରହ ରହିଥାଇ ରହିପାରନ୍ତି ଗୋଟିଏ ଘରେ ଦୁଇଟା ଗ୍ରହ ତିନିଟା ଗ୍ରହ ଚତୁର୍ ପଞ୍ଚ ଗ୍ରହ କୁଟ ମଧ୍ୟ ରହିଛି ଷଡ଼ ଗ୍ରହ କୁଟ ଛଅଟା ଗ୍ରହ ମଧ୍ୟ ଗୋଟେ ଗୋଟେ ଯାହା ରହିଯାଉଛି ଗୋଟାଏ ଘରେ ହଁ ହଁ ଷଟ ଗ୍ରହ କୁଟ ପଞ୍ଚ ଗ୍ରହ କୁଟ ଚାରି ଗ୍ରହ କୁଟ ତିନି ଗ୍ରହ କୁଟ ମଧ୍ୟ ଅଛନ୍ତି କେବଳ ଗୋଟିଏ ଦୁଇଟା ଗରିବ ବସନ୍ତିନି ବେଳେ ଷଟ ଗ୍ରହ କୁଟ ମଧ୍ୟ ହେଉଛି ଅଲଗା ଘର ଖାଲି ପଡ଼ିଥାଉ ଆଉ ତୃତୀୟ ଘରଟା ଆପଣ କ'ଣ କହିଥିଲେ ତୃତୀୟ ହେଉଛି ଭାତୃସ୍ଥାନ ଭାତୃସ୍ଥାନ ମାନେ ଏଲ୍ଡର ନା ୟଙ୍ଗର ସେଠି କନିଷ୍ଠ କନିଷ୍ଠ ଏକାଦଶ ଜ୍ୟେଷ୍ଠ ପରାକ୍ରମ ତୃତୀୟ ଖାଲି ଭାତୃ ବିଚାର କର ପରାକ୍ରମ ବିଚାର କରାଯାଏ କର୍ଣ୍ଣ ବିଚାର କରାଯାଏ ଚତୁର୍ଥରୁ ବନ୍ଧୁ ବିଦ୍ୟା ମାତୃଳ ବିଚାର କରାଯାଉଛି ମାଙ୍କ ସାଙ୍ଗରେ କେମିତି ରିଲେସନ ଚତୁର୍ଥ ଭାବ ସେଠି ଚତୁର୍ଥ ଭାବ ଜଣା ପଞ୍ଚମରୁ ସୁତ ଭାବ ବୁଦ୍ଧି ଭାବ ବିଚାର କରାଯାଉଛି ଷଷ୍ଠ ଭାବରୁ ରୋଗ ଋଣ ଶତ୍ରୁ ବିଚାର କରାଯାଉଛି ଯଦି ଗୋଟେ ଜାତକୁ ପଚାରି ଆଜ୍ଞା ମୁଁ ସବୁବେଳେ ଜନ୍ମରୁ ମୋତେ ଶତ୍ରୁ କେବେ ଛାଡ଼ିଲା ନାହିଁ କ'ଣ ମୁଁ ବଞ୍ଚିବି ନା ମରିବି ଜାତକ ନେଇକି ଆମ ପାଖକୁ ଆସିଲେ ଆଜ୍ଞା ସବୁବେଳେ ମୁଁ ସମସ୍ୟା ଖାଲି ପଢ଼ିବି ସବୁବେଳେ ମାଲିକ କଥା ନା ବୋଲି ଏମିତି ଲୋକ ଅଛନ୍ତି ଆଜ୍ଞା ଦୁନିଆ ଅଛନ୍ତି ବହୁତ ପ୍ରକାର କ୍ୱେଶ୍ଚିନ୍ ନେଇ ଆସୁଛନ୍ତି ଲୋକଙ୍କ 60-70 ବର୍ଷ ହେଲାଣି ବୁଢ଼ା ଆସି ହେଲାଣି ତାଙ୍କୁ ଜେଲ୍ କେସ୍ କୋର୍ଟ କଜମା ଛାଡ଼ୁନଥିବ ସେଠି ଆମେ ଦେଖିବୁ କ'ଣ ସେଠି ଷଷ୍ଠ ସ୍ଥାନଟାକୁ ବିଚାର ଭଲ କି କରୁ କ'ଣ ହେଇଥିଲା ଷଷ୍ଠ ସ୍ଥାନରେ କେଉଁ ଗ୍ରହ ରହିଛି କାହିଁକି ସବୁ ଏମିତି ସମସ୍ୟାରେ ସେ ପଡ଼ୁଛି ସେ ଷଷ୍ଠ ଭାବରେ ବିଚାର ତ ଅତ୍ୟଧିକ ପ୍ରାଧାନ୍ୟ ଦେଇଥାଉ ସେ ଗ୍ରହ କିଏ ସେ କେଉଁଠି ବସିଛି କାହିଁକି ଏମିତି ହେଉଛି ଜଣାପଡ଼ିଯିବ ଷଷ୍ଠରେ ମାନେ କେଉଁ ଗ୍ରହ ଥିଲେ ଏମିତି ଆପଣ ଯେଉଁ କହିଲେ ଯେଉଁ ସବୁବେଳେ ସେମିତି ତ ପର୍ଟିକୁଲାର ନାହିଁ ଷଷ୍ଠରେ ବୃହସ୍ପତି ଥାଏ ଲୋକ କ'ଣ ସମସ୍ୟାରେ ପଡ଼ୁନି ଯଦି ଲଗ୍ନକୁ ବୃହସ୍ପତି ଖରାପ ହେଇଥିବ ମାରକ ହେଇଥିବ ଷଷ୍ଠରେ ବୃହସ୍ପତି ବସିଲେ ମଧ୍ୟ ଲୋକ ସବୁବେଳେ ରୋଗ ଋଣ ଶତ୍ରୁ ହୃଦରୋଗୀ ହେଇଥିବ ଗର୍ଭର ପେଟ ରୋଗୀ ହେଇଥିବ ପାକସ୍ଥଳୀ ରୋଗୀ ହେଇଥିବ ଏଇଟା ପଇସା ଖର୍ଚ୍ଚ ହେଉଥିବ ଯିଏ ବାଟେ ବାଟେ ତାକୁ ପାରିବେ କି ଜ୍ୟୋତିଷଶାସ୍ତ୍ରଟାକୁ ବିଚାର କରି ଜ୍ୟୋତିଷ ତତ୍ତ୍ୱଟାକୁ ବିଚାର କରିଅଛି କିନ୍ତୁ ନାସ୍ତିକବାଦୀମାନେ ହେତୁବାଦୀମାନେ ଏହାର ଅର୍ଥ ସିନା ବୁଝୁନାହାନ୍ତି ଏହାକୁ ଅଯଥାରେ ତର୍ଜମା କରୁଛନ୍ତି
ଅଯଥା ତର୍କ କରୁଛନ୍ତି। ଯେତେବେଳେ ତାଙ୍କୁ ମାନେ ଇଫେକ୍ଟ ଦେଖାହେବେ ଯେ ଆପଣ ଜାତକ ଦେଖିକି ଆପଣ କହିଛନ୍ତି ଆପଣ ମାନେ ଏମିତି ଆପଣ ଏଇ ପୋଷ୍ଟ ଇଏ ଯେତେବେଳେ ସିଏ ହେଇଯାଆନ୍ତି ସେତେବେଳେ ବିଶ୍ୱାସ କରନ୍ତି ଆକ୍ଚୁଆଲି ସେତେବେଳେ ସେମାନେ କହିବେ କ'ଣ ହଁ ଏମିତି କହୁ କହୁ କହିଦେଲା ଆଉ ଟିକେ ବାଜିଗଲା ନା ଆଉ ଏକଥା କହିବେ ସେମାନେ କେବେ ହେଲେ ଏହାର ଅର୍ଥକୁ ବୁଝିବେ ନାହିଁ। ଯଦି ବୁଝିବା ସେମାନେ ଆକୁ କେହି ପ୍ରାଧାନ୍ୟ ଦେବେ କାହିଁକି ସେମାନେ ସେମିତି ଗୋଟେ ପ୍ରତ୍ୟକ୍ଷ ତତ୍ତ୍ୱକୁ ସେମାନେ ଚାହୁଁଛନ୍ତି ସବୁବେଳେ ଶୀଘ୍ର କେମିତି ଆମ ଜିନିଷଟା ମିଳିଯାଉ। ସପ୍ତମ ଘରଟା କ'ଣ କହିଥିଲେ ଆପଣ? ବିବାହ ସ୍ଥାନ, ବିବାହ ସ୍ଥାନ, ଜୟା ସ୍ଥାନ। ସପ୍ତମରେ ଯଦି କହିବା କେଉଁ ଗ୍ରହ ଥିଲେ ମାନେ କହିବା ବିବାହରେ ବହୁତ ଅସୁବିଧା ହୁଏ ମାନେ ବହୁତ ଲୋକ ପ୍ରାୟତଃ ଆମେ ଦେଖୁଛୁ ସପ୍ତମରେ ମଙ୍ଗଳ ଥିଲେ ବିବାହ କ୍ଷେତ୍ରରେ ଲୋକର ବହୁତ ଅସୁବିଧା ହେଉଛି। ସପ୍ତମ ଏବଂ ସେହି ସପ୍ତମ ସ୍ଥାନରେ ମଙ୍ଗଳ ତାର ନିଜ ଘର ଥିଲେ ଏବଂ ମଙ୍ଗଳ ସ୍ୱ ଉଚ୍ଚ ସ୍ଥାନରେ ଥିଲେ, ମଙ୍ଗଳ ଶୁଭଯୁକ୍ତ ହୋଇକି ବଳବାନ ଅବସ୍ଥାରେ ଥିଲେ, ଯାତ୍ରା ସୁନ୍ଦର ଭାବରେ ରହୁଛି। ଆଉ ଯଦି କହିବା ପ୍ରତ୍ୟେକ ଗ୍ରହଙ୍କର ବି ଯଦି କହିବା ତାଙ୍କର ବି ମାନେ ଦେବତା ହରିକା ବି ଯଦି କହିବା ସେ ମାନେ କାହା ଅଣ୍ଡରରେ ରହୁଛନ୍ତି କି ସେମାନେ ବି ଯଦି କହିବା ପ୍ରତିକାର କଥା କହିବା ଯେ ପ୍ରତି ମାନେ କେଉଁ ଦେବତା ଦେବତାଙ୍କୁ ପୂଜା କଲେ ବି ସେ ଗ୍ରହ ସନ୍ତୁଷ୍ଟ ହୁଅନ୍ତି ଯେଉଁ କୁହନ୍ତି ସେଇଟା ହେଉଛି ଆଧ୍ୟାତ୍ମିକ ବିଶ୍ୱାସ। ଆଜ୍ଞା, ବୈଦିକ ଜ୍ୟୋତିଷଶାସ୍ତ୍ରରେ ଗ୍ରହାଧିଶ ପ୍ରତିକାର, ଗ୍ରହମାନଙ୍କ ପାଇଁ ପ୍ରତିକାର, ଏହା ମଧ୍ୟ ଫଳପ୍ରଦ ଏବଂ ନିଶ୍ଚିତ ଫଳପ୍ରଦ। ଯଦି ତାକୁ ସୁଚାରୁ ରୂପେ କରାଯାଏ ଏହା ଫଳପ୍ରଦ ସୁନିଶ୍ଚିତ ହେବ। ଯେମିତି ଶନିଙ୍କର କୌଣସି ଦଶା ଥିଲେ ବହୁତ ଲୋକ କୁହନ୍ତି ହନୁମାନଙ୍କୁ ପୂଜା କର, ହନୁମାନଙ୍କୁ ପୂଜା କଲେ କିଛିଟା କମିଯିବ ମାନେ ପୁରା କିଛିଟା କମିବ ନିଶ୍ଚିନ୍ତ କମିବ। ବଜରଙ୍ଗ ବାଲିଙ୍କର ପୂଜା କଲେ ଶନିଙ୍କର ଯେଉଁ ବିପରୀତ ପ୍ରକ୍ରିୟା ରହିଛି, ଶନିଙ୍କର ଯେଉଁ କହନ୍ତି କୋପ ଦୃଷ୍ଟି, ସେଇଟା ଗୋଟେ ଆଖିରିକ ଭାଷାରେ କୁହାଯାଇଛି, ଶନିଙ୍କର ଯେଉଁ ବିପରୀତ ଫଳ ପଡ଼ୁଛି ପ୍ରାଣୀ ଉପରେ, ଶିବଙ୍କର ଅଭିଷେକ କଲେ, ରୁଦ୍ରାଭିଷେକ କଲେ, ହନୁମାନଙ୍କର ପୂଜାର୍ଚ୍ଚନା ଚାଳିଶା ପାଠ କଲେ ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଆପଣ ଦେଖିବେ ପ୍ରଥମତଃ ମୂଳରୁ କହୁଥିଲେ ଗ୍ରହମାନେ ସବୁବେଳେ ଜୀବମାନଙ୍କର ଶରୀର ତତ୍ତ୍ୱ ସହିତ ସମ୍ବନ୍ଧିତ ଅଛନ୍ତି। ଆପଣଙ୍କୁ ଯେଉଁ ଗ୍ରହରେ ଆପଣ ପ୍ରଭାବିତ ଅଛନ୍ତି ସେଇ ଗ୍ରହର ପ୍ରତିକ୍ରିୟା କଲେ ଆପଣ ନିଜେ ସେଇଠି ପ୍ରଭାବିତ ହେବେ। ଆପଣ ଜାଣିଲେ ମୁଁ ସୁସ୍ଥ ହେଲି, କିନ୍ତୁ ବିଜିତ ହେଲା କି ଶନିଶ୍ଚର ହେଲେ ମନ୍ତ୍ରଶକ୍ତିର ପ୍ରଭାବ। ଅଷ୍ଟମ ଘରେ ଘରଟା ଆପଣ ଅଷ୍ଟମଟାକୁ ଅଷ୍ଟମ ଆୟୁଷ ସ୍ଥାନ, ଅଷ୍ଟମ ପରମାୟୁ ସ୍ଥାନ, ନିଧନ ସ୍ଥାନ, ମୃତ୍ୟୁ ସ୍ଥାନ ପର୍ଟିକୁଲାର ତ ସେମିତି, କିନ୍ତୁ ଗୋଟେ ଜଜ୍ କରିହେବ ଯେ ହଁ ଗୋଟେ ଆୟୁଷାର ଏତିକି ବର୍ଷ ହେଇଥାଉ କି ଏତିକି ବର୍ଷ ହେବ ନାହିଁ। ଗଣିତ ସୂତ୍ରରେ ଗାଣିତିକ ଜ୍ୟୋତିଷଶାସ୍ତ୍ରରେ ଗୋଟେ ଲୋକର ପରମାୟୁ ନିର୍ଦ୍ଧାରଣ କରାଯାଇପାରିବ, କିନ୍ତୁ ପର୍ଟିକୁଲାର ଆମେ କହିଦେଇପାରିବୁ ଲୋକଟିର ପରମାୟୁ କେତେ, ସେ ପର୍ଟିକୁଲାର ତ ସମୟ ଠିକ୍ ଆମକୁ ଦେଇଥିବ, ସେ ଗୋଟେ ମିନିଟ୍ ଦୁଇ ମିନିଟ୍ ଯଦି ତା ଆଡ଼େ ଭୁଲ ହେଇଥିବ ସେମିତି ବର୍ଷ ଜାତକ ଠିକ୍ ଥିବା ଦରକାର। ଜାତକ ଅଷ୍ଟମ ଘରେ ଯଦି କହିବା ଯେଉଁ ଆମର ଏଇଟା ନର୍ମାଲ ଡେଥ୍, ନ୍ୟାଚୁରାଲ ଡେଥ୍ କଥା କହିବା, ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ କଥା କହିବା, ନର୍ମାଲ ଡେଥ୍ ହେଉଛି ଘଟଣା। ଆଜ୍ଞା, ଏଇ ଯେଉଁ ଦୁର୍ଘଟଣା ଏସବୁ ସମୟାନ ଭିତ୍ତିକ ହୋଇଥାଏ। ଯଦି ଅଷ୍ଟମ ଘରେ ମାନେ ଆପଣ କେଉଁ ଗ୍ରହ ଦେଖିଲେ ଗେସ୍ କରନ୍ତି ଆକ୍ସିଡେଣ୍ଟାଲ କିଛି ହେବାର ଅଛି, ସେଇଟା ସମୟ ଭିତ୍ତିକ ହିସାବରେ ହେଇଥାଏ। ଆପଣଙ୍କର ଗୋଟେ ଦୁର୍ଘଟଣା ସମୟ ଦୀର୍ଘ 3-4 ମାସ ପର୍ଯ୍ୟନ୍ତ ଚାଲୁଛି, ସେଇଟା ଯଦି ପ୍ରକୃତରେ ଆପଣ ଜ୍ୟୋତିଷଶାସ୍ତ୍ର ବିଚାର କରିଥିବ, ସମୟକୁ ନିରୂପଣ କରିଥିବ ଏବଂ ସେଠି ଜ୍ୟୋତିଷଶାସ୍ତ୍ରର ମତରେ ଯଦି ଆପଣ କହିଥିବେ ଆପଣଙ୍କର ଏଇ ମାସରୁ ଏଇ ମାସ 3-4 ମାସ ପର୍ଯ୍ୟନ୍ତ ଗୋଟେ ଦୁର୍ଘଟଣା ସମୟ ଅଛି, ଆପଣ ସତର୍କରେ ଚଳିବେ, ଏଇଟା ସୂଚାଇ ଦିଆଯାଇଥାଏ। ଆପଣ ତାକୁ ପାଳନ କରନ୍ତୁ ନ କରନ୍ତୁ, ଆଷ୍ଟ୍ରୋଲୋଜର କହିଦେଇପାରିଥିବ ଯେ ନିଶ୍ଚିତ ତୁମର ଏଇ 4 ମାସଟା ଖରାପ ଅଛି ନା କେଉଁ ପ୍ରକାର ଆଜ୍ଞା ଖରାପ ଅଛି, ଆଉ ଦୁର୍ଘଟଣାର ଜନିତ କିଛି ନା କିଛି ଗୋଟେ ଅସୁବିଧା କ'ଣ ରହୁଛି ଆପଣ ଦେଖିକି ଚଳେ, ସେଥି ଆପଣ ନିଜକୁ ନିଜେ ସତର୍କତା ଅବଲମ୍ବନ କରି ଯିବେ ଏବଂ ଘଟଣା ତ ଘଟିବ ସୁନିଶ୍ଚିନ୍ତ, ବଡ଼ ଜିନିଷଟା ଖରାପ ହେଇପାରେ, କମି ମାନେ ଆପଣ ଯଦି ଜଗିବେ ବି କମି ବି ଯାଇପାରେ, ନିଶ୍ଚିନ୍ତ କମି ସେଇଟାକୁ, କିନ୍ତୁ ଟେକାଟା ପଡ଼ୁଛି ମାନେ ନିଶ୍ଚିନ୍ତ ପଡ଼ିବ, ବଡ଼ ଆକାର ନ ପଡ଼ିବ ଛୋଟ ଆକାରରେ ପଡ଼ିବ। ଆଉ ନବମ ଗ୍ରହ କଥା କହିବା, ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନ ଯଦି କହିବା ମାନେ ପୁରା ଗୋଟେ ଲୋକ ବହୁତ ଲକି ମାନେ ତାର କହିବା ସିଏ ଫିଜିକାଲି ଏତେ କାମ କରୁନି ଇଏ କରୁନି କିନ୍ତୁ ବହୁତ ଲକି, ଆଉ ମାନେ ତାର କହିବା ଧନ ମାନେ ଏତେ କଷ୍ଟ କରିବା ଦରକାର ନାହିଁ, ଉପାର୍ଜନ କରିବା ପାଇଁ ଏତେ କଷ୍ଟ ତାର କରିବା ଦରକାର ନାହିଁ, ମାନେ କେଉଁ ଗ୍ରହ ରହିଲେ ସିଏ ଯଦି କହିବେ ଲକି କଥା କହିବା? ନାଇଁ ନାଇଁ, ନବମଟା ହେଉଛି ମନୁଷ୍ୟମାନଙ୍କର ଭାଗ୍ୟସ୍ଥାନ,
ଏଠି ସବୁ ଗ୍ରହମାନଙ୍କ ସବୁ ପ୍ରକାର କର୍ମଫଳ ରହିଛି। ଧରନ୍ତୁ ଗୋଟେ ଲୋକର ଚନ୍ଦ୍ର ଅଛନ୍ତି ନବମ ସ୍ଥାନରେ, ଚନ୍ଦ୍ର ପ୍ରଥମରୁ କୁହାଯାଉ ଚନ୍ଦ୍ର ହେଉଛି କଳା ଆର୍ଟିଷ୍ଟ ଯଦି କହିବେ ଆଜ୍ଞା, ତେଣୁ ନବମରେ ଚନ୍ଦ୍ର ଅଛନ୍ତି ତା ଅର୍ଥ ଲୋକ କିଛି ଗୋଟେ ବୈଷୟିକ କଳା ବା ବୃତ୍ତି ଡ୍ୟାନ୍ସ ହଉ ସିଙ୍ଗିଂ ହଉ କି ଆକ୍ଟିଂ ହଉ ସେଇଟା ହେଉଛି ଗାନ୍ଧର୍ବିକ କଳା। ଆଉ ଗୋଟେ କଳା ହେଉଛି ଆଜ୍ଞା କ'ଣ, ଯେଉଁଟା ଆମର ଶିଳ୍ପକଳା ବିଜନେସମ୍ୟାନ୍ ଚନ୍ଦ୍ର ବାଣିଜ୍ୟ, ଚନ୍ଦ୍ର ସଙ୍ଗୀତ, ଗାନ୍ଧର୍ବ କଳା, ବାଣିଜ୍ୟ କଳା, ଯାହାକୁ ଆମେ ଆଜିକାଲି କୋର୍ସ କହୁଛୁ ଆର୍ଟ୍ସ। ଦଶମ ଘର କର୍ମସ୍ଥାନ, କର୍ମସ୍ଥାନ କୋଉ ସେକ୍ଟର, ଏଇଟା ହେଉଛି ପ୍ରାଣୀର ମୁଖ୍ୟ ସ୍ଥାନ। ମାନେ କୋଉ ସେକ୍ଟରରେ ସେ ଚାକିରି କରିବେ, କୋଉ ପ୍ରକାର କର୍ମ କରି ପ୍ରାଣୀଟା ଜୀବିକା ନିର୍ବାହ କରିବ, ଘର ପରିବାର ଚଳେଇବ। ହଁ, କର୍ମଟା ହେଉଛି ମଣିଷର ପାର୍ଥିବ ଜଗତର ଏକ ମୁଖ୍ୟ ବିନ୍ଦୁ, ଆଉ କର୍ମ ବିନ୍ଦୁ, ଯାହାର କର୍ମ ନାସ୍ତି କିଛି ନାସ୍ତି ଜୀବନରେ କିଛି ନାହିଁ, ତେଣୁ କର୍ମଟା ହେଉଛି ପାର୍ଥିବ ଜଗତର ମୁଖ୍ୟ ବିନ୍ଦୁ। ଏହି କର୍ମକ୍ଷେତ୍ରରେ ରବିଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ମଧ୍ୟ ରହିଛି। ରବି ରହିଲେ ଦଶମରେ କି ପ୍ରକାର କର୍ମ କରିବ, ଚନ୍ଦ୍ର ରହିଲେ କି ପ୍ରକାର କର୍ମ କରିବ, ମଙ୍ଗଳ ରହିଲେ କି ପ୍ରକାର କର୍ମ କରିବ, ସେ ଗ୍ରହମାନଙ୍କ ଗ୍ରହମାନଙ୍କର ଗୁଣତ୍ୱ ଫଳକୁ ନେଇ ସେଠି ପ୍ରକାଶ କରାଯାଏ। ମାନେ ମଙ୍ଗଳ ଗ୍ରହ କହିବା ଯଦି ଥିବ ସେଠି, ମାନେ ସେ ପୋଲିସ ଥିବ, ଜଣେ ଭଲ ସୁପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ଅଧିକାରୀ, କିମ୍ବା ରାଜନୀତି, କିମ୍ବା ଲ, କିମ୍ବା ଜଜେସ୍, ଏସବୁ ନିଶ୍ଚିତ ସେ ହେଇପାରେ। ଦଳପତି, ଲିଡର, ପଲିଟିକାଲ ସବୁ ହେଇପାରେ, ଡିଫେନ୍ସ। ଦଶମ ଘରଟା କର୍ମଘର, କର୍ମଘର। ଆଉ ଏଗାର ଘର କଥା କହିବା, ଏକାଦଶଟା ହେଉଛି ଲାଭ ସ୍ଥାନ, ଲାଭ ସ୍ଥାନ, ମୁଖ୍ୟ ସ୍ଥାନ, ମୁକ୍ତି ସ୍ଥାନ, ପ୍ରାପ୍ତି ସ୍ଥାନ। ଏକାଦଶରେ ଯେତେବେଳେ ଏକାଦଶରେ ଆମେ ଏଇସବୁ ଜିନିଷ ବିଚାର, ଲାଭ, ମୁଖ୍ୟ, ପ୍ରାପ୍ତି ବିଚାର କରୁଛୁ, ଆମେ ଦେଖୁଛୁ ଗ୍ରହମାନେ ସେଠି ଭଲ ଅଛନ୍ତି। ଏକାଦଶରେ ବୃହସ୍ପତି ଅଛନ୍ତି, ଆମେ ଗୋଟେ ସାଧାରଣତଃ ବ୍ରାହ୍ମଣମାନେ ଭୋଜନ କରିସାରିଲା ପରେ କୁହନ୍ତି ବା ଦାନା ଧାନ ନେଇସାରିଲା ପରେ ସର୍ବେ ନବଗ୍ରହ ଏକାଦଶସ୍ଥା ସୁବଦାନ ଫଳଦା ହୁଅନ୍ତ ଆଶୀର୍ବାଦାତ୍ମକ। ଏକାଦଶରେ ଯିଏ ରହିଲା ସେ ମୁଖ୍ୟ ପ୍ରାପ୍ତି କରନ୍ତି। ରବି ଏକାଦଶରେ ଅଛନ୍ତି କି ଚନ୍ଦ୍ର ଏକାଦଶରେ ଅଛନ୍ତି, ଲୋକ ବାଣିଜ୍ୟରେ ମୁଖ୍ୟ ପ୍ରାପ୍ତି ହେଇଥିବ, ଭଲ ବାଣିଜ୍ୟ କରିକି କୋଟିପତି ହେଇଥିବ। ଚନ୍ଦ୍ର ରହିଲା ଏକାଦଶରେ, ଚନ୍ଦ୍ର ବାଣିଜ୍ୟ ଗ୍ରହ, ତା ସହ ଲୋକ ଭଲ ବାଣିଜ୍ୟ କରିକି ଚନ୍ଦ୍ରଙ୍କ ଯୋଗୁଁ ଏକାଦଶରେ ସେ କୋଟିପତି ହେଇଚାଲିଛି। ସେମାନେ ମୋଷ୍ଟ ଏଗାର ଘରେ ଚନ୍ଦ୍ର ଥିବେ ଯେମିତି ହେଲେ, ଯଦି ଯଦି ଥାନ୍ତି ଥିବେ ସମସ୍ତେ ରହୁଛନ୍ତି କି, ଯଦି ଏକାଦଶୀ କାହାର ଚନ୍ଦ୍ର ଭଲ ଜାଗାରେ ଅଛନ୍ତି, ଚନ୍ଦ୍ରଙ୍କ ଭଲ ଜାଗା ପୁଣି ଜ୍ୟୋତିଷ ଗଣନା ନିରୂପଣ କରାଯିବ, କେଉଁଟା ଚନ୍ଦ୍ରଙ୍କର ଭଲ ସ୍ଥାନ, କେଉଁଟା ସେହି ଚନ୍ଦ୍ର ଏକାଦଶ ଥାଇକି ନିଚସ୍ ଥିବ, ଯଦି ସେହି ଚନ୍ଦ୍ର ଏକାଦଶରେ ଥାଇକି ନିଚ ଅବସ୍ଥାରେ ଥିବ ତା ଅର୍ଥ ସର୍ବସ୍ୱ ହରାଇଥିବ। ମାନଙ୍କ ଗ୍ରହମାନଙ୍କର ପାୱାର ବି ଆପଣଙ୍କ ବେଳେବେଳେ ବହୁତ ପାୱାରଫୁଲ୍ ଥାନ୍ତି ଆଉ ବହୁତ ଲେସ୍ ପାୱାର। ସେଇ ତ ଗୋଟେ ଗୋଟେ ଆପଣ ଯେମିତି ବାଟରେ ଗୋଟେ ଦୂରଯାତ୍ରାକୁ ଯାଉଛନ୍ତି, ଯାଉ ଯାଉ ରାତି ହେଇଗଲା, ଆପଣ ଆଉ ଗନ୍ତବ୍ୟ ଲକ୍ଷ୍ୟ ଆଉ ଯାଇପାରିଲେ ନାହିଁ, ଆପଣ ସେଠି ବାଦ ରେଷ୍ଟ ନେଲେ, ଗୋଟେ ଲଜ୍ ଫଜ ରହିଲେ, ସେ ଟାଇମ୍ ଯଦି କହିବେ, ହଁ ତେଣୁ ଆପଣ ଏତେ କନଫିଡେନ୍ସ ଶକ୍ତିଶାଳୀ ବ୍ୟକ୍ତି ହେଇକି ମଧ୍ୟ ଆଉ ଯିବା ପାଇଁ ସାହସ ପାଇଲା ନାହିଁ, ଆପଣ ଜଣେ ଶକ୍ତିଶାଳୀ ଲୋକ ସେଇଠି ରହିବାକୁ ବାଧ୍ୟ ହେଲ। ସେମିତି ଗ୍ରହମାନଙ୍କର ଗତିରେ ମଧ୍ୟ ପରିବର୍ତ୍ତନ ରହିଛି, କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ରହିଛି, ଯୋଗରେ ମଧ୍ୟ ପରିବର୍ତ୍ତନ ରହିଛି, ବହୁତ କାଲକୁଲେସନ୍ ଆ ଭିତରେ ରହୁଛି, ବହୁତ ଗଣିତ ଆଜ୍ଞା ଗଣିତ, ଏଇଟା ହେଉଛି ସମ୍ପୂର୍ଣ୍ଣ ଗଣିତ ଶାସ୍ତ୍ର କଥା, ଗଣିତ ବିଦ୍ୟା କଥା। ଏଇଟା ଯଦି କହିକି ଆମେ ଆଲୋଚନା କରୁଛୁ, କିଛି ବେସିକ୍ସ ଯଦି କହିବା, ଗୋଟେ କିଛିଟା ଛୋଟ ଯଦି କହିବା ପରସେଣ୍ଟେଜ୍ ଆମେ ମାନେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଆଉ ଦ୍ୱାଦଶ କଥା କହିବା, ଦ୍ୱାଦଶ ଘର କଥା କହିବା, ଦ୍ୱାଦଶଟା ହେଉଛି ବ୍ୟୟ ବନ୍ଧନମ, ତା ଅର୍ଥ ଦ୍ୱାଦଶ ବ୍ୟୟ ସ୍ଥାନ। ଏକାଦଶ ଲାଭ କଥା କହୁଛୁ, ବାର ଘରୁ ବା ଦ୍ୱାଦଶ ଭାବରୁ ବ୍ୟୟ ଭାବ କଥା ବିଚାର କରାଯାଉଛି। ହରେଇବା, ଦୂରଯାତ୍ରା, ବିଦେଶ, ଅନତି ଦୂର, ଏଇଟା ଦ୍ୱାଦଶ ସ୍ଥାନ। ଧରନ୍ତୁ ଆମେ କହୁଛୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ଧରନ୍ତୁ ଆମେ କହୁଛୁ ଶନି ଦ୍ୱାଦଶରେ ଅଛନ୍ତି, ବା କୌଣସି ଗୋଟେ ଜାତକ ଶନି ଦ୍ୱାଦଶରେ ରହିଛନ୍ତି, ବା କୌଣସି ଜାତକ ବୃହସ୍ପତି ଦ୍ୱାଦଶରେ ରହିଛନ୍ତି, ଏଇ ଦ୍ୱାଦଶ ଅର୍ଥ ହେଉଛି ହରେଇବା, ବ୍ୟବସ୍ଥାନ, ଦୂରଯାତ୍ରା। ଶନି ଥିଲେ ଲୋକ ଜଣେ ଦୁଃଖୀ ହେଇଥିବ ଦ୍ୱାଦଶ ଶନି, ଏବଂ ସେହି ଶନି ଦ୍ୱାଦଶରେ ଯଦି ନିଜ ଶୁଭ ସ୍ଥାନରେ ଥିବ, ଭଲ ସ୍ଥାନରେ ଥିବ,
ଜଣେ ପ୍ରତିପଦଶାଳୀ ବ୍ୟକ୍ତି ସେ ହେଇଥିବ। ଶନି ଦ୍ୱାଦଶରେ ଶୁଭ ସ୍ଥାନରେ ଅଛନ୍ତି, ସେ ଲୋକ କିଛି ନଷ୍ଟ ହେଇନଥିବ, ମାନେ ସେମ୍ ଜାଗାରେ ଥାଇକି ମାନେ ଲାଭ ହେଇପାରେ କ୍ଷତି ବି ହେଇପାରେ। ହଁ, କିନ୍ତୁ ଦ୍ୱାଦଶରୁ ବ୍ୟୟ ବୋଲି ବିଚାର କରାଯାଇଛି ସେ ଘରଟାକୁ। ହଁ, ଗ୍ରହମାନଙ୍କର ସ୍ଥିତିକୁ ନେଇକି ଫଳାଦେଶ କରାଯାଏ। ମାନେ ଏମିତି ଯଦି କହିବା ଆମର କେଉଁ ଘରେ ଥିବେ ତାଙ୍କର ଅଲଗା ପ୍ରଭାବ ପଡ଼ିବ, ଯଦି ଏକାଠି ଥିବେ ବି ପ୍ରଭାବ ଅଲଗା ପଡ଼ିବ ନିଶ୍ଚୟ ସ୍ଥାନ ବିଶେଷରେ। ଆମର କହିବେ ଯେଉଁ ଘରେ ଆମେ କହିଲେ ସବୁ ଗ୍ରହ ବିଷୟରେ କଥା ହେଲେ, ଘର ବିଷୟରେ କଥା ହେଇଗଲେ, ଯେଉଁଟାକୁ ଆପଣ କହୁଛନ୍ତି କ'ଣ ଭାବ ନା କ'ଣ କହିଲେ? ଭାବ ଭାବ ଭାବର ଅର୍ଥ ହେଉଛି ପାର୍ଟିସନ ପାର୍ଟିସନ। ଆଉ ଆମର ଯଦି କର୍ମକ୍ଷେତ୍ରରେ ଯଦି ରାହୁ କେତୁ କି ତାଙ୍କର ଅବସ୍ଥାନ ରହିଲା, ରାହୁ କେତୁ କର୍ମକ୍ଷେତ୍ରରେ ସେ ମଧ୍ୟ ଲୋକଟା ଅକର୍ମା କରୁନାହାନ୍ତି। ରାହୁ କେତୁ ଭଲ ସ୍ଥାନରେ ଥିଲେ ଲୋକ କୃଷି ବୈଷୟିକ ଶିଳ୍ପ ଲୌହ ଧାତବ ଦ୍ରବ୍ୟର କାରଖାନା କରୁଛନ୍ତି, ସେ ତାଙ୍କ ବଳରେ ସେ କରୁଛନ୍ତି, କାହାର କେତେ ବଳବାନ ଅଛି ପଶୁପାଳନରେ ସେ ଉଠିଯାଉଛି, କୃଷି କ୍ଷେତ୍ରରେ ଫାର୍ମ କରି ମଧ୍ୟ ଉଠିଯାଉଛି। ଯେଉଁ ଗ୍ରହର ଶକ୍ତି ଯାହା ତାହା ସେ ପ୍ରଦାନ କରିବ, ଆପଣ ଖାଲି ବୃହସ୍ପତିଙ୍କ ବଳ ପାଇ ଆଇସବସଟା ହେଇଯିବେ, ଚାଷ କର୍ମ କରିବ କିଏ? ସେ କୃଷିକର୍ମ କିଏ କରିବ? କେଉଁ ଗ୍ରହ ସେ କରିବ? ଏମାନେ କରିବେ। ଆଉ ଆମର ଯଦି କହିବା ଯେଉଁ ଜିନିଷ ସବୁ ରହିଲା, ଆପଣ ତ ସବୁ ଗ୍ରହ ବିଷୟରେ ବି ଆମେ ଆଲୋଚନା କଲେ, ଏଇଟା ଦେଖନ୍ତୁ ବହୁତ ଭାଷ୍ଟ ସବଜେକ୍ଟ, ଆଲୋଚନା କରିବା ବର୍ଷ ବର୍ଷ ବିତିଯିବ, କାଲକୁଲେସନ ଚେଞ୍ଜ ଚାଲିଥାଉ ସବୁ ଜିନିଷ। ଆକ୍ଚୁଆଲି କହିଛୁ ଜ୍ୟୋତିର୍ବିଦ୍ୟା ଯଦି କିଏ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛି, ମାନେ ଏଇ ଲାଇନ୍ରେ ଯିବା ପାଇଁ, ଶୁଣନ୍ତୁ, ଗଣିତ ଜ୍ଞାନ ଯାହାର ଥିବ ଏବଂ ଜ୍ୟୋତିଷ ଗଣିତ ଶାସ୍ତ୍ରଟାକୁ ଫଳିତରେ ପ୍ରକାଶ କରାଯାଇଛି ଆଜ୍ଞା, ତାକୁ ସାଧାରଣ ଖାଲି ଗଣିତରେ ପ୍ରକାଶ କରିଦେଲେ ହେବନି, ଫଳିତ ଆପଣ କହିପାରିବେନି। ଜ୍ୟୋତିଷ ତତ୍ତ୍ୱଜ୍ଞାନ ମଧ୍ୟ ଦରକାର ରହିଛି, ପେଟ ପାଇଁ ଆଜିକାଲି ସବୁକିଛି ଲୋକମାନେ କରୁଛନ୍ତି କିନ୍ତୁ ତା ତତ୍ତ୍ୱ ଭିତରେ କିଛି ପଶିନାହାନ୍ତି। କ୍ୟାରିୟର ଆକ୍ଚୁଆଲି ଅଛି କିନ୍ତୁ, ହଁ କ୍ୟାରିୟର ବହୁତ କିଛି ଅଛି, ନାହିଁ କେମିତି, କିନ୍ତୁ ଆପଣ ସେଇଟା ଭଲସେ କରିବାକୁ ପଡ଼ିବ ଆଜ୍ଞା, ଭଲସେ କାଲକୁଲେ ନିଶ୍ଚୟ ସବୁ ଜିନିଷକୁ ଗୋଟେ ଆମର ଯେମିତି ଭାଗବତରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଯେ ପର୍ଯ୍ୟନ୍ତ ଆପଣ ତତ୍ତ୍ୱଟାକୁ ବୁଝିନାହାନ୍ତି ଆପଣ ଭ୍ରାନ୍ତି ବା ଆପଣ ସନ୍ଦେହଟା ଦୂର ହେବ କେମିତି? ତ ସବୁ ଜିନିଷ ତତ୍ତ୍ୱ ଗୋଟେ ଅଛି, ତାକୁ ପ୍ରଥମେ ବୁଝିବା ଦରକାର। ମୁଁ ସବୁ ତତ୍ତ୍ୱ ବୁଝିଲି ମୁଁ ଆପଣ କହୁନି, ମୁଁ ଯେତିକିଟି ତତ୍ତ୍ୱ ବୁଝିଛି ତାକୁ ପ୍ରକାଶ କରୁଛି। ଏମିତି ବଞ୍ଚିଥିଲା ପରେ ତତ୍ତ୍ୱ ମଧ୍ୟ ସରିବନି, ସମସ୍ତେ ସବୁ ତତ୍ତ୍ୱ ବୁଝିନାହାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ମାନେ ବହୁତ ଜିନିଷ ଅଛି ଆମେ ଦେଖିଛେ କିନ୍ତୁ ଅଳ୍ପ। ହଁ କହିବା ନିଶ୍ଚିତ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପଡ଼କାଷ୍ଟରେ ଆସିଥିବାରୁ। ଆଉ କେମିତି ଆପଣ ସବଜେକ୍ଟ ଉପରେ ଦେଖିବା ପାଇଁ ଚାହୁଁଛନ୍ତି ପଡ଼କାଷ୍ଟ, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଉ ଆପଣ ଏତେ ସମୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ନେକ୍ସଟ ପଡ଼କାଷ୍ଟକୁ ଆପଣ ଅପେକ୍ଷା କରନ୍ତୁ, କମେଣ୍ଟ କରିବାକୁ ନ ଭୁଲନ୍ତି। ଆମେ ରହିଲୁ, ନମସ୍କାର। ନମସ୍କାର।